चिंताजनक खबर जहाँ आसुची विभिन्न स्थानों बा विभिन्न जो कन्स्टिट्युएन्सी रही मतदान केन्द्र गुड़िकु आसुची ये खबर जी ईवीएम रे त्रुटि रही आप ये आम आपको सूचना देवाई चाहिए। सप्तम पर्याय निर्वाचन चली देश में मध्य योगी आदित्यनाथ तांकर मताधिकार सब्यस्त करुछन्ते आपण ये बूथ रु सीधा सड़क चित्र देखिपारुछन्ते देश भी मध्य आज सारा देश में विभिन्न राज्य में आज मतदान चली आप देखिपुट सीधा सड़क चित्र योगी आदित्यनाथ तांकर मताधिकार सब्यस्त करिछन्ते मताधिकार सब्यस्त कर फेरी से चित्र भी आपण माने देखिपारुछन्ते। उत्तर प्रदेश की भी 13 सीटों पर जो हमारी पूर्वी उत्तर प्रदेश में महाराजगंज, गोरखपुर, कुशीनगर, देवरिया, सलेमपुर, बलिया, घोसी, गाजीपुर, वाराणसी, चंदौली, मिर्जापुर, रावर्सगंज, ये सभी सीट्स हैं। इन सब पे इलेक्शन प्रारंभ हो चुका है। मौसम की विपरीत परिस्थितियों के बावजूद भी मतदाताओं ने जो उत्साह दिखाया है, मैं सबसे पहले उन सभी मतदाताओं के प्रति हृदय से आभार व्यक्त करता हूं जिन्होंने लोकतंत्र के प्रति अपनी आस्था को व्यक्त करते हुए भीषण गर्मी में, टेम्परेचर इस समय 50 डिग्री के आसपास जा रहा है जो संभवतः कई वर्षों के बाद और कई दशकों के बाद इस प्रकार की स्थिति हम सबको देखने को मिल रही है। उत्तर प्रदेश 13 आसन आज मतदान ग्रहण करुले योगी आदित्यनाथ निजर मताधिकार सब्यस्त करने प्रतिक्रिया रखुते गणमाम को खूब गरम भितर भी खूब उत्साह सहित मतदाता मैंने पहुंचे मतदान केन्द्र गुड़िकवाद देते आम फेर राज्य प्रसंग को कहीं आज आम राज्य में चतुर्थ तथा अंतिम पर्याय निर्वाचन चलती केन्द्रापड़ा जी मातृदत्त महांती मो सहयोगी आम सहित बर्तमान रोचान मातृदत्त प्रारंभिक सूचना कौन आसुच्ची खास करके ईवीएम ठिकणा भाव में चली तो मतदान प्रक्रिया सुरखुरी चलती तो देखो मौसुमी आपको सूचना देवाई चाहिए। आज अंतिम पर्यायर केन्द्रापड़ा जिला भोट दौची आम अच्छु केन्द्रापड़ा निर्वाचन मंडल और केन्द्रापड़ा निर्वाचन मंडल 2,28,000 भोटर 264 बूथ में आज मतदान करेंगे। एवं बर्तमान आम अच्छु केन्द्रापड़ा टाउन हाईस्कल परिसर में टाउन हाईस्कल परिसर में 220 नंबर बूथ में अच्छु 1 घंटा 10 मिनिट विलंबर एटी आज भोटिंग मतदान करा कहीं प्रारंभ में जड़े दुईज मतदान करने मेसीन त्रुटि देखाला जंत्र त्रुटि देखाला अधिक आउ भोट हो पार्लानी तेज जो मतदाता प्रथम मत दे भोट दान करते प्रतिक्रिया ना एवं पर जो मैंने धाड़ी में अच्छा प्रतिक्रिया ना आप ए बूथ में प्रथम आज भोट देते हाँ के उत्साहित अच्छा आप बहुत उत्साहित अच्छी गणतंत्र पर्व समस्त अनुरोध कर 100% भोट करने आउ प्रथमे आमर 7टा भोटिंग होबार थिला जांत्रिक त्रुटि जो गोटे घंटा 10 मिनिट लेट हो गला आउ प्रथम मु भोट दे कि आसिली तापर मेसिन त्रुटि ना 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 मेसिन मु दबा पूर्वरु त्रुटि भाला मु प्रथम जो दबा जाइथिली से बटन सुइपला बेलू हेला नै जेतले इनवैलिड लेखिला सेटु संगे संगे करा है कि घंटे लागि गला टिक अटकाय चाहिबी एटी मौसमी आपण देखुथिबे लंबा धाड़ी रे भोटर अच्छा मतदाता अच्छा एथर जना पड़ी जे मतदाता भितर बहुत उत्साह रही ना उत्साह तेज जांत्रिक त्रुटि जो किसी विलंब होती आप प्रतिक्रिया ने कत समय ढड़ा है कौन समस्या रही घंटे घंटे मेसीन ट्रबुल अच्छी घंटे आम ढड़ाई बहुत विरक्तिकर भी होगा परिस्थित आते समय अपेक्षा कर तबे आज केते उत्साहित अछंति बहुत उत्साहित अछि किंतु ए जो परिस्थिति हमको उत्साहित कमे दे छैलेनी ठीक अछि आगे आपण के समला छिडा हलेनी मतदान करिवे कोन डॉक्यूमेंट संगे आनि छथि आज घंटे हलेनी आनि जो कार्ड फार सब सिरकुट आनि छथि कार्ड आनि छथि केते खुशी अछंति आज बहुत खुशी अछंति। अच्छा के समला छिडा हलेनी छिडा हलेनी घंटा डेढ़ा अच्छा जने युवा वोटर अछंति आगे आगुर आज प्रथम न आगुर मतदान दे आगुर दे छथि आज केते खुशी लागु छि गणतंत्र पर्व रे सामने आज त बहुत भल लागु छि किंतु आमे आसी सात्रडु ठिया हे छि मेसिन खराब हो जाए मेसिन ठीक है ठीक है चलती। अच्छा आपण पर युवा भोटर मान कौन वार्ता देवे समस्ते 100% प्रति बूथ रे समस्ते भोट दियो भोट दियो तबे आपण देखुले समस्त भितर उत्साह रही भोट 100% हौ यह हूँ सब बड़ कथ तेज प्रशासन पक्ष मतदाता उत्साहित करने विभिन्न प्रकार कार्यक्रम हाथ को निया जाए देखू आदर्श सखी बुथ ये गोटे फटो कर्नर कर भोटर मैंने मतदाता मैंने फटो ने देखिपे स्वेच्छासेवी मैंने बस चाहिए उत्साहित करने फूल पुष्प वृष्टि करेंगे मतदाता ये गोटे प्रशासन पक्ष व्यवस्था कर सबुठ बड़ कथा
ये जो कैंपस रही बिल्कुल मातृदत्ता मु किए कैंपस भी बुरी देखते मतदान केन्द्र किंतु चिंतार कथा केन्द्रापड़ भी समान खबर जो बूथ बर्तमान रही मातृदत्त से बूथ में आम कही आश्वस्तर कथा कि पुणी ईवीएम मेसीन स्वाभाविक हो मतदान प्रक्रिया आरंभ करा किंतु जहाँ प्रतिक्रिया रखुले वोटर मैंने देढ़ घंटा उपर अपेक्षा करवा ये कष्टर होटर कहीं जो समय को बचाईप चाहूँगे ताहा एवं ए संपर्क में आलोचना को निश्चित भाव में आमको ओल्लैप पड़ो कहीं केवल सालेपुर नीलगिरी व केन्द्रापड़ा कथ नुए जगत सिंहपुर भी किसी स्थान सामान खबर आसूस अन्न्य स्थानगुड़ खबर आसू भद्रकु ईवीएम खराब होवार सूचना आसू तेणु भोटर भितर असंतोष प्रकाश पाँच मुझ विजय सर आप आसपे चाहिए बहुत किसी आशा कर कि 9टा भीतर परसेंटेज वोट खूब भल रही आमे जो मतदान अधिकार सब्यस्त करने जो वोटर आसते हैं उत्साह भी देखुले किंतु ये विभिन्न स्थान जहाँ चिंताजनक चित्र आसूसी ये उत्साह को फिका करदेबन तो निश्चित भाव में उत्साह को फिका करदे मत तो लगुच जे जो समय ईवीएम गुड़िक खराब है यहाँ हूँ आपणकर प्राइम टाइम था यहाँ हूँ प्राइम टाइम भोटर मानक तो यही समय सबुआड़े जो भोटर ईवीएम मेसीन खराब हो मत लगुच कोरोना हठात व्यापीगला अच्छा ये मुझे टेक्निकाल लोक नुह कितु दोष क्या दवा बर्तमान तीन टा पर्याय सरी जा निर्वाचन आम एत खराब अटकेबे आप खाली स्क्रीन में नजर पकातु बर्तमान जो ब्रेकिंग बर्तमान पहुंचे भंडारी पोखरी मणिनाथपुर स्कूल ईवीएम अचल खबर आसूस मतदान प्रक्रिया विलंबर खबर बालिकुदा एरसमा माछगाम पंचायत 58 और 256 नंबर बूथ में ईवीएम अचल खबर आसला व्यासनगर पौरांचल झाटिया साही 97 बूथ रे मध्य ईवीएम मशीन खराब जगत सिंहपुर 174 175 नंबर बूथ रे ईवीएम अचल ये जिंदगी आप कहले ये खूब बड़ गोटे प्रभाव पकेबा पई जाऊ नाही तो निश्चय देखु सबुआड़े बर्तमान चतुर्थ पर्यायर ईवीएम अचल एका थर के सका सका हम कहीं पारे काम हाँ मेसीनारी कथा पारे गोटे काम हाँ हुए कि ये तो मास रे हूँ माने आपन को मु पूर्व तीन टी निर्वाचन है तो ये अच्छी तो मुझे वर्तमान भावुची जे जो बेसी भोट हुए से भोट हूँ गोटे पर दिग देखाए जिते बेस भोट हम आप जानवे गोटे टकरा टकरी पोजिशन होते कम भोटिंग हम सी निश्चित भाव शासक दल पाखक जाए बोली कुआ जाए स्टाटिस्टिक्स कह तो भोट कम हेले जो लोक सका आसी से जो घर को फेरी सी कौन आगे आसब कि आपण मैंने भोटर मानक प्रतिक्रिया नौते प्रतिक्रिय कौन देखिले से कहते आमको विरक्त लगे तथा आम दबू एटा कौन भोटर मानक धैर्यर परीक्षा हो नंबर दुई है ये कि माने किसी गंध आसुची कि सबू मेसीन एका थर खराब हो शेष पर्यायर जो कोस्टल डिस्ट्रिक्ट एवं उत्तर प्रस्तुति तो अनेक रहा शुणिले भी मकपोलिंग भी ठीक ठाक है परवर्त समय कहीं असुविधा है ये आमे कहि परबा कि जेहेतु टेक्निकल कथा आमे के टेक्निकली आमे तो किसी समस्या खाई पारे कर परबा ने कि तो दुखद घटना कि तो दुखद घटना जे शेष पर्याय निर्वाचन जोटा कि बोध हुए निर्णायक होई पई थांता ता भितर जदि यही सब बहुत जगह आपत गुड भिजुआल देखे सब कथा बिल्कुल रमेश सर आपंकर प्रतिक्रिया नेबी जो समय कथा कहु ईवीएम मेसीन कहीं खराब हम से प्रश्न आम पचार ना मेसीन तो मेसीन टेक्निकली किसी भी हो पारे समस्या सृष्टि हो पारे कि विकल्प व्यवस्था जी समय भितर प्रोवाइड करा कथा आपत देखुं 45 मिनिट अध घंटा देढ़ घंटा पखापाखि 2 घंटा पर्यंत भी विभिन्न जगह भोटर मैंने अपेक्षा कले विरक्ति प्रकाश कले जो जी समय भितर ईवीएम को रिप्लेस ठीक कर जो व्यवस्था करवाचन कमिशन तरफ प्राक्टिकली आपत देखुं फिल्ड में 7टा लोकसभा एवं 42टा विधानसभा 99 लक्ष भोटर से माने मतदान सब्यस्त करेंगे ये जो उत्साह ये जो पाग सुंदर पागरे जो उत्साह नहीं आसी ईवीएम मेसीन जो खराब शुणिले मनटा भांगी जाऊँ घटना हूँ आम फुल पकेलु आम पा देलु आम सामने टांगिलु ता अपेक्षा ईवीएम टा के कम ठीक से करा देखा कथा
कोठी अध घंटा हो गला 15 मिनट हो गला 10 मिनट हो गला आसिक आप जो कथ कौन देढ़ घंटा है ईवीएम मेसीन ठीक हो पार ना इमिडियेट जदि ईवीएम गोटे खराब हो गला गोटे ईवीएम रिप्लेस करवा कथा पक्ष रखा कथा ये सब आयोजन हूँ निर्वाचन कमिशन तेणु निर्वाचन कमिशन एभली आचरण कहीं प्रदर्शन कले एवं ना ना व्यवस्था सब हेइछि बंदोबस्त बा जहा व्यवस्था हेइछि ताहा ठिकणा भाबरे लागू होइ पाले ने आमे आलोचना करबा सर खूब गुरुत्वपूर्ण कथा ये चिंता बढ़िया स्वाभाविक कथा आपणकर भी आपण भी समस्त व्यवस्था सुंदर हेइछि ब्रेक पै सर रहउछि गोटे ब्रेक पै रहउछि समय जेछि गोटे ब्रेक रो ए आलोचना सहित खूब शीघ्र फेरुछु विभिन्न स्थान मतदान केन्द्र गुड़िकर चित्र आम आपको देखु और बारीपदा जा प्रशांत स्वाई मो सहयोगी आम सहित रोचान प्रशांत कौन सूचना आस वर्तमान देखु आज जो सात रही छ लोकसभा एवं 42 विधानसभा क्षेत्र अनेक हेवीवेट नेता अच्छा आप देखुं आम कैमेरा दृश्य अच्छी जे मयूरभंज सांसद प्रार्थी होती सीधा सड़क अच्छा सुधा महाराणी हेवीवेट नेता बारंबार लगातार भाव लोक आशीर्वाद पाई एवं आज आपण भाग्य पुणि थे ईवीएम सिल हम भोट देवा समस्त नमस्कार जन प्रणाम जन मयूरभ जिला मोर जन्ममाटी एवं मोर सौभाग्य आज साधारण लोक सहित भोट दे जस्ट बुथ केन्द्र को आसली मुशा करी आम देश गणतंत्र को सुरक्षित रखा आम देश एकता अखंडता को सुरक्षित रखा से आम मैंने समस्ते भोट देवा भोट देवा हूँ आम अधिकार तेणु समस्त को अनुरोध करी समस्त भोट देवा आम देश को सुरक्षित प्रचार कर विश्वास अच्छी लोक 1990 मसीह मो सहित अच्छा मयूरभ जनसभा मो सहित अच्छा एवं मुशा करी एथर मध्य मत आशीर्वाद करेंगे मो सहित रे सेवा करेंगे सुजोग पाइबी सुदाम मारांडी आत्मविश्वास रही सपत्नी को आसी मतदान करने जानते बांगीर कोशी पत्नी निर्वाचन लड़ुच्च विधायक भाव प्रार्थी होती उभय बारीपदा को आसी वर्तमान मतदान ग्रहण करेंगे आम सीधा साल प्रतिक्रिया नाक चाहिए ये कौन रही से मतदान कर भोट दवा समस्त अपील करेंगे से दृश्य आप देखुं मतदान केन्द्र में पूरा सका लोकों भितर एक प्रकार उत्साह निश्चित भाव रही गतथरक आप नॉर्मल भोटर हिसाब से एथर निर्वाचन लड़ुच्च उभय प्रशांत स्वाई रही अधिक सूचना दौले बारीपदार मयूरभंज रही लोकसभा प्रार्थी सुदाम मारणी तांकर पत्नी सहित जाए पहुंची मतदान केन्द्र में मताधिकार सब्यस्त करछंती राजनीतिक दिग बा राजनीतिक आलोचना अपेक्षा बर्तमान सबुठार बड़ चिंतार विषय जहाँ रही जहाँ को लेकिन आम समस्ते टी चिंता प्रकट करुछंती से होची ईवीएम रे त्रुटि एवं ये सालेपुर केन्द्रापड़ा आरंभ कर नीलगिरी एवं ता सहित भद्रक जगत सिंहपुर विभिन्न अंचल चित्र आसूची आहरी अनेक गुड़े ना लिस्ट बर्तमान चढ़वे लगी जोठे कि ईवीएम त्रुटि परलक्षित होती कि स्थान में दुई घंटा पखापाखि भोटर मैंने अपेक्षा करुँच असंतोष प्रकाश करुँच रमेश सर आप ब्रेक को जवा पूर्व गोटे बहुत बड़ तथ्य रखुते जे एत गुड़े व्यवस्था एत गुड़े आगु प्रारंभिक स्तर में आम देखी कि व्यवस्था कर ता छड़ा जो रिप्लेसमेंट कथा कहुच्छी जो समय कथा मुझे पचारूली कितने समय भितर रिप्लेस होगा कथा एत गुड़े व्यवस्था पर भी एत अव्यवस्थार चित्र कहीं फिल्ड में देखा कहीं भोटर मैंने असुविधार शिकार हे
ଭୋଟିଙ୍ଗ ପାଇଁ କି ଯୋଉ ବ୍ୟବସ୍ଥା ସେଥିରେ ଇଭିଏମ୍ ତାଙ୍କର ଏକ୍ସଟ୍ରା ଥାଏ ଏଇଟା ସେଟା ସେମାନେ ଇଲେକ୍ସନ କମିଶନ ଜାଣିଛନ୍ତି ଯେ କୋଉଠି ତ୍ରୁଟି ହେଇପାରେ ସେ ଇମିଡିଏଟ୍ ରିପ୍ଲେସ୍ କରିବା କଥା ସେଟା 5 ମିନିଟ୍ ସମୟ ନେବ 1.5 ଘଣ୍ଟା ସମୟ ନେବ ନାହିଁ ଏଇ ଯେଉଁ ସମୟର ଅପଚୟ ଲୋକମାନେ ଅଶାନ୍ତି ହେବା ଏବଂ ଫେରିଯିବା ଆଉ ଭୋଟ୍ ଦେବା ପାଇଁ ଯେଉଁ ବିମୁଖ ହେବା ଏ କଥାଟା କୌଣସି ଗଣତନ୍ତ୍ରରେ କିମ୍ବା ଏଇ ଯେଉଁ ବ୍ୟବସ୍ଥା ଭିତରେ ଏଇଟା ଶୁଭଙ୍କର ନୁହେଁ ଦ୍ୱିତୀୟ କଥା ହେଲା ଆପଣମାନେ ସବୁ ସୁବିଧା କଲେ ଆମ ଅର୍ଥ ଖର୍ଚ୍ଚ କରିକି ସବୁ କରୁଛନ୍ତି ଆପଣମାନେ ଆପଣ ମନୁ ମନ କିଛି କରୁନାହାନ୍ତି ଆମ ଅର୍ଥ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆପଣ କରୁଛନ୍ତି ଗୋଟେ ଶେଷ ପର୍ଯ୍ୟାୟ ମତଦାନକୁ ଆପଣ ଠିକ୍ ଭଳି ଭାବେ କରିପାରିବେନି ସେ ଯିଏ ହୁଅନ୍ତୁ ମୋ କହିବା କଥା ଏ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର ଏବଂ ଯିଏ ଦୋଷୀ ତାକୁ ଆବଶ୍ୟକୀୟ ଦଣ୍ଡ ଦିଆଯିବା ଦରକାର ଆପଣ ଦେଖିଲେ ଯେ ଆମେ ସେ ତ ପ୍ରାର୍ଥୀ ଯେତେବେଳେ ଚୟନ କଲେ ତାଙ୍କଠୁ ଟଙ୍କା ନେଲେ ଆପଣ ଦେଖିବେ ପୁଳା ପୁଳା ଟଙ୍କା 200 ଓଡ଼ିଶା ଭଳିଆ ଜାଗା 275 କୋଟି ଟଙ୍କାର ସବୁ ଟଙ୍କା ସହିତ ବିଭିନ୍ନ ଜିନିଷ ଜବତ ହେଲା ଦେଶରେ 100 କୋଟି ଟଙ୍କା ଦିନକୁ ମାନେ ଜବତ ହେଉଛି ଯେହେତୁ ଆମେ ବିଭିନ୍ନ ଭାବରେ ଚେକ୍ କରୁଛୁ ଚେକ୍ ନ ହେଉଥିଲେ କି ଜଣାପଡ଼ନ୍ତା ନାହିଁ ଇଲେକ୍ସନ୍ ପାଇଁ ଯେଉଁ ଚେକ୍ କଲୁ ସେତେବେଳେ 100 କୋଟି ଟଙ୍କା ଧରା ପଡ଼ୁଛି ଆପଣ ଏଇ ଯେଉଁ ନିର୍ବାଚନକୁ ଏଭଳି ଅବସ୍ଥାରେ କାହିଁ ସୃଷ୍ଟି କରୁଛନ୍ତି ସୁରୁଖୁରୁରେ ପରିଚାଳନା କରିବା ପାଇଁ ତ ଏତେ ସବୁ କିଛି କିନ୍ତୁ ତାହା ହିଁ ହେଇପାରୁନି ବିଜୟ ସାର୍ ଆପଣ ଏବଂ ଦେଖନ୍ତୁ ଖାସ କରିକି ସବୁବେଳେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆସିବା ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବା ଯେଉଁ ବୁଥ ଗୁଡ଼ିକରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଛୋଟ ଛୋଟ ଛୁଆଙ୍କୁ ଧରିକି ମହିଳାମାନେ ଛିଡ଼ା ହୋଇ ରହିଛନ୍ତି ବୟସ୍କମାନେ ଛିଡ଼ା ହୋଇକି ରହିଛନ୍ତି ସମୟ ସାପେକ୍ଷ କାହିଁକି ହେବ ଯଦି ବ୍ୟବସ୍ଥା ସବୁ କିଛି କରାଯାଇଛି ତାର ରିଫ୍ଲେକ୍ସନ୍ କାହିଁକି ଦେଖାଯିବନି ମତଦାନ କେନ୍ଦ୍ର ଗୁଡ଼ିକରେ ନାଇଁ ନିଶ୍ଚିତ ଭାବରେ ଏଟା ଗୋଟେ ଫାର୍ସ କରିବେନି ଆମେ ଉତ୍ସବ କହୁଛନ୍ତି ଉତ୍ସବ ପାଇଁ ସାମିଆନ ଟାଙ୍ଗୁଛନ୍ତି ଫୁଲ ଲଗାଉଛନ୍ତି ସେଲ୍ଫି ପଏଣ୍ଟ କରୁଛନ୍ତି ସବୁ କରୁଛନ୍ତି କିନ୍ତୁ ଯେଉଁଟା ଅସଲ ଜିନିଷ ଯେଉଁଟା ଭୋଟ କାର୍ଯ୍ୟଟା କେମିତି ହେବ ବିବାହ କାର୍ଯ୍ୟ କେମିତି ହେବ ସେଇଥିରେ ମନ ନାହିଁ ବର ନାହିଁ କି କନ୍ୟା ନାହିଁ ଆଉ ଆମେ ଯଦି ଖାଲି ସାଜସଜା କରିଦେବା ଲାଭ କ'ଣ ହେବ ଏଥିପାଇଁ କେବଳ ନିର୍ବାଚନ କମିଶନଙ୍କର ଦାୟିତ୍ୱ କୁ ଖାଲି ଦୋଷ ଦେଲେ ହେବ ନାହିଁ ଯେଉଁ କର୍ମଚାରୀମାନେ ଯେମିତି କହିଲେ ଭାଇ ଯେ ଯେଉଁ କର୍ମଚାରୀମାନେ ଏଥିପାଇଁ ଦାୟୀ ସେଠି ଗୋଟେ ଇନକ୍ୱାରି ହେବା ଦରକାର ଏବଂ ସେମାନଙ୍କର କୌଣସି ଅଧିକାର ନାହିଁ ଘଣ୍ଟା ଘଣ୍ଟା ହଜାର ହଜାର ଲୋକଙ୍କୁ ଅଟକେଇକି ରଖିବା ଠିକ୍ ଅଛି ମେସିନାରୀ କଥା ଭୁଲ ହେଇପାରେ 10 ମିନିଟ୍ 15 ମିନିଟ୍ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ସହ୍ୟ କରିପାରିବା କିନ୍ତୁ 1.5 ଘଣ୍ଟା 2 ଘଣ୍ଟା ତାପରେ ପୁଣି ଥରେ 2 ଜଣ ଭୋଟ୍ ଦେଲା ପରେ ପୁଣି ମେସିନ୍ ଖରାପ ହେବ ତାହେଲେ ଏଇଟା କ'ଣ ଏଇଟା ଗୋଟେ ଫାର୍ସ ହେଇଯାଉଛି ଏବଂ ଏଇଟା ତ କେବେ ଦେଖାଯାଇନଥିଲା ଆମ ଗତ 3ଟା ନିର୍ବାଚନରେ କେବେ ଦେଖାଯାଇନି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କାହିଁକି ଦେଖାଯାଉଛି ୟା ଭିତରେ ନିଶ୍ଚିତ ନିହିତ କାରଣ ଅଛି ଯାହା ବୁଝାପଡ଼ୁଛି ଯେ ଦର୍ଶକମାନେ ଭୋଟରମାନେ ଯେତେବେଳେ ଆପଣଙ୍କର ମୁହଁ ଫେରେଇକି ଚାଲିଯିବେ ସେମାନେ ଆଉ କେବେ ଆସିବେନି କାରଣ ସକାଳ ଅବସ୍ଥା ମାନେ ଯଦି 7ରୁ ଆରମ୍ଭ ହୁଏ ଆଟ୍ବେଷ୍ଟ 10 ହେଉଛି ଏଇଟା ହେଉଛି ପ୍ରାଇମ୍ ଟାଇମ୍ ପୁଣି ଆପଣଙ୍କର 4 ପରେ ଏପଟେ ପୁଣି ପାଣିପାଗ ବିଶେଷଜ୍ଞମାନେ ସତର୍କ ସୂଚନା ଜାରି କରିଦେଇଛନ୍ତି ଯେ ବାହାରନ୍ତୁନି 11ରୁ 3 ଯାଆନ୍ତୁନି ସମୟ ରହୁଛି ହଁ କିଏ ମରିବାକୁ ଯିବ ଆପଣ ଝାରସୁଗୁଡ଼ା ଦେଖନ୍ତୁ ରାଉରକେଲା ଦେଖନ୍ତୁ କାଲି ଦେଖନ୍ତୁ କେତେ ଲୋକ ମରିଗଲେ ଗୁଳୁଗୁଳିର ପ୍ରଭାବ ରହୁଛି ଆମେ କିଛି ସ୍ଥାନରେ ଭଲ ରହିଛି ପାଗ ସକାଳୁ ସକାଳୁ ସେଇଥିପାଇଁ ହୁଏ ତ ମତଦାନ କେନ୍ଦ୍ର ଗୁଡ଼ିକରେ ଆମେ ଭିଡ଼ ଦେଖିଛୁ ଦେଖନ୍ତୁ ଆପଣ ତାକୁ ତ ଆମେ ଆଣିପାରିଲେ ନାହିଁ ଯଦି ଲୋକଙ୍କର ଭିଡ଼ ହଉଥିଲା ଭୋଟର ମାନେ ଆସୁଥିଲେ ଏ ସମୟର ଫାଇଦା ହିଁ ଉଠେଇ ପାରିଲେ ନାହିଁ ଆମେ ଫାଇଦା ଉଠେଇ ପାରିଲେ ନାହିଁ ତାପରେ ଶେଷକୁ କହିବା ଯେ ଆମର ପରସେଣ୍ଟେଜ କମିଗଲା ଲୋକମାନେ ବିମୁଖ ହେଉଛନ୍ତି ଭୋଟ ଦେଉନାହାନ୍ତି ଆମେ ଭୋଟ ଦେବା ପାଇଁ ଆମେ କେତେ କ'ଣ କରୁଛନ୍ତି ଯେ କେତେ ପ୍ରଚାର କରୁଛନ୍ତି ଇଲେକ୍ସନ କମିଶନ ତାଙ୍କ ତରଫରୁ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି ଆସନ୍ତୁ ଭୋଟ ଦିଅନ୍ତୁ ସାର୍ ସାର୍ କ୍ଷମା ଚାହିଁବି ଅଟକେଇବି ଟିକେ ଆପଣଙ୍କୁ କାହିଁକିନା ଆମେ ମତଦାନ କେନ୍ଦ୍ର ଗୁଡ଼ିକରୁ ଆମକୁ ଅପଡେଟ୍ ମିଳି ଚାଲିଛି ପ୍ରଶାନ୍ତ ସ୍ୱାଇଁ ପୁଣି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ପ୍ରଶାନ୍ତ କ'ଣ ଅପଡେଟ୍ ଦେଖନ୍ତୁ ଆମେ ଯେମିତି ଦେଖାଉଥିଲେ ଯେ ସୁଦାମ ମାରାଣ୍ଡି ତାଙ୍କର ସପରିବାର ଆସିକି ମତଦାନ କରୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସୁଦାମ ବାବୁ ଅଛନ୍ତି ତାଙ୍କ ପତ୍ନୀ ଏବଂ ପୁରା ପରିବାର ଆସିଛନ୍ତି ଆପଣ ଏଥର ଯଦି ଦେଖିବେ ରାଜନୀତି ସୁଦାମ ବାବୁଙ୍କ ପରିବାର ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଉଭୟ ପ୍ରାର୍ଥୀ ସୁଦାମ ବାବୁ ସାଂସଦ ଲଢୁଛନ୍ତି ତାଙ୍କ ପତ୍ନୀ ବାଙ୍ଗିରପଛରୁ ବିଧାୟିକା ଭାବରେ ଲଢୁଛନ୍ତି ଆପଣଙ୍କ ପାଇଁ ସବୁଥରକ ଭୋଟର ଅପେକ୍ଷା ଏଥର ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ଛାତି ବେଶୀ ଧଡ଼ଧଡ଼ ହେଉଛି କି ପତି ପତ୍ନୀ ଉଭୟ ଏଥରକ ନିର୍ବାଚନ ମଇଦାନରେ ଉଭୟ ଭୋଟ ଦେବାକୁ ଆସିଛନ୍ତି ମୋ ପାଇଁ ଭୋଟ ଦେବା ରାଜନୀତି ନୂଆ କଥା ନୁହେଁ ଆପଣ ଜାଣିଛନ୍ତି 1990 ପାଖରୁ ମୁଁ ନିର୍ବାଚନ ଲଢ଼ୁଛି ଏବଂ ସେଦିନ ପାଖରୁ ଜିତୁଛି ସେଇଟା ସମ୍ଭବ ହେଇଛି ମୟୂରଭଞ୍ଜ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ
ତେଣୁ ଏଥିରେ ନୂଆ କିଛି ମୋତେ ଲାଗୁନି ଏବଂ ନୂଆ ଜିନିଷ କିଛି ନାହିଁ ଏବଂ ମୁଁ ନିବେଦନ ମଧ୍ୟ କରିବି ସମସ୍ତେ ଆମେ ଭୋଟ ଦେବା ଦେଶର ଗଣତନ୍ତ୍ରକୁ ବଜାୟ ରଖିବା ଏ ହେଉଛି ସବୁଠୁ ବଡ଼ ପର୍ବ ବ୍ରିଟିଶ ଆମ ଦେଶକୁ ଗଲା ପରେ ଆମେ ଦାୟିତ୍ୱ ନେଇଥିଲୁ ଆମ ଦେଶର ଏକତା ଆମ ଦେଶର ଅଖଣ୍ଡତା ଆମ ଦେଶର ସାର୍ବଭୌମତ୍ୱକୁ ଆମେ ବଜାୟ ରଖିବା ଏ ହେଉଛି ଆମର ସମ୍ବିଧାନ ତେଣୁ ସେ ଆଧାରରେ ଆମମାନେ ସମସ୍ତେ ଏକାଠି ହେବା ଏବଂ ଦେଶର ମାନେ ସୁସ୍ଥ ପରମ୍ପରା କନଫିଡେଣ୍ଟ ଅଛନ୍ତି ଝାଳବୁହା ପ୍ରଚାର କଲେ ପୁରା ପ୍ରଚାରରେ ଲାଗିଲେ ଉଭୟ ଏବଂ ଆପଣଙ୍କ ଦୁଇଟା ପାଇଁ ନିର୍ବାଚନ ବାଙ୍ଗିରିପୋଷୀ ବିଧାୟିକା ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆପଣଙ୍କ ପାଇଁ ପ୍ରଚାର ଆପଣ କେତେ ଆଶାବାଦୀ ଅଛନ୍ତି ଜନତାଙ୍କ ଆଶୀର୍ବାଦ ନେଇକି 100% ଲୋକ ଆମ ସହିତ ରହିବେ ଆମକୁ ଆଶୀର୍ବାଦ କରିବେ ମ୍ୟାଡମ୍ ଆପଣଙ୍କ ପାଇଁ ଏଥରକ ଭୋଟିଂ ପ୍ରାର୍ଥୀ ହିସାବରେ ଆପଣଙ୍କ ଭୋଟ ରହିଛି ଏବଂ ନିର୍ବାଚନ ନିଜେ ଲଢୁଛନ୍ତି କେତେ ଆଶୀର୍ବାଦ ପାଇବେ ବାଙ୍ଗିରିପୋଷୀରେ ଲଗାତାର ଭାବରେ ଗତଥରକ ଆପଣ ଥିଲେ କିଭଳି ଭାବରେ ଏଥର ରହିବ ବାଙ୍ଗିରିପୋଷୀ ଭୋଟରଙ୍କୁ କିଭଳି ଆପଣ କହିବେ ସମସ୍ତେ ମତଦାନ କରିବା ପାଇଁ କେମିତି ଭୋଟରଙ୍କୁ ଅପିଲ୍ କରିବେ ବାଙ୍ଗିରିପୋଷୀ ନିର୍ବାଚନରେ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରିବି ଏ ଯେଉଁ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସମସ୍ତେ ଆସିକି ନିଜ ନିଜ ମତ ସାବ୍ୟସ୍ତ କରନ୍ତୁ ଏବଂ ଦେଶର ଗଣତନ୍ତ୍ରକୁ ସୁରକ୍ଷାରେ ଭାଗିଦାରୀ ହୁଅନ୍ତୁ ଲୋକଙ୍କ ଆଶୀର୍ବାଦ ତ ରହିଛି ଆପଣ ଶୁଣୁଥିଲେ ଏବଂ ଦେଖୁଛନ୍ତି ପୁରା ଚିତ୍ର ସୁଦାମ ମାରାଣ୍ଡି ଏବଂ ତାଙ୍କର ପତ୍ନୀ ଉଭୟ ଏଠି ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ ଏବଂ ମତଦାନ ସାବ୍ୟସ୍ତ କରିବେ ଆମେ ଯଦି ପୁରା ଜିଲ୍ଲାର ପ୍ରକରଣ ଦେଖିବା ଏଠି ରାଜନୈତିକ ସମୀକରଣ ନିଶ୍ଚିତ ଭାବରେ ଗତଥରକ ଅପେକ୍ଷା 2019 ଅପେକ୍ଷା ସମୀକରଣ ଅନେକାଂଶରେ ବଦଳିଛି ଏବଂ ଏହି ସମୀକରଣ ଭିତରେ ଲୋକଙ୍କର ଆଶୀର୍ବାଦ କିଭଳି ଭାବରେ ରହିପାରିବ ସେ ନେଇକି ବାରମ୍ବାର ଅପିଲ୍ କରିଛନ୍ତି ସବୁ ରାଜନୈତିକ ଦଳ ଝାଳବୁହା ପରିଶ୍ରମ ମଧ୍ୟ କରିଛନ୍ତି ଏବଂ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଯେ ଜନତା ଜନାର୍ଦ୍ଦନ କିଭଳି ଭାବରେ ତାଙ୍କର ରାୟ ଦେଉଛନ୍ତି ଆପଣ ଚିତ୍ର ଦେଖୁଛନ୍ତି ପୁରା ପରିବାର ସହିତ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏଠି ଏବଂ ବାରିପଦାରେ ତାଙ୍କର ମତଦାନ ସାବ୍ୟସ୍ତ କରିବା ଇଏ ଥିଲା ସୁଦାମ ମାରାଣ୍ଡି ଏବଂ ତାଙ୍କ ପରିବାରଙ୍କର କିଭଳି ଭାବରେ ମତଦାନ କରୁଛନ୍ତି ଏବଂ ଆପଣ ଚିତ୍ର ଦେଖିବେ ଏ ବୁଥରେ କିଭଳି ଭାବରେ ଲମ୍ବା ଧାଡ଼ି ଏପର୍ଯ୍ୟନ୍ତ ରହିଛି ଏବଂ ସମସ୍ତେ ସକାଳୁ ଅପେକ୍ଷା କରିକି ରହିଛନ୍ତି ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେଉଁମାନେ ପ୍ରଥମଥର ଭୋଟର ଅଛନ୍ତି ଆପଣ ଫାର୍ଷ୍ଟ ଟାଇମ୍ ଭୋଟର ଏଥରକ କେତେ ଉତ୍ସାହ ଅଛି ମନ ଭିତରେ ଭୋଟ ଦେବାକୁ ନେଇକି ବହୁତ ଉତ୍ସାହ ଅଛି ଯେହେତୁ ଫାର୍ଷ୍ଟ ଟାଇମ୍ ଦେଉଛି ମହିଳାମାନେ ମଧ୍ୟ ଧାଡ଼ିର କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ମତଦାନ ଦେବା ପାଇଁ ଏବଂ ଗଣତନ୍ତ୍ର ପର୍ବରେ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କିଭଳି ଅପିଲ୍ କରିବେ ଆସିବା ସେମାନେ ସମସ୍ତେ ଜଲ୍ଦି ଆସିକି ଦେବାକୁ ଚେଷ୍ଟା କରିବେ ଆଉ ଦେଖନ୍ତୁ ସମସ୍ତେ କିଭଳି ମତଦାନ ଦେବା ପାଇଁ ବିଲକୁଲ ପ୍ରଶାନ୍ତ ଆପଣ ଆମକୁ ଯେଉଁ ଅପଡେଟ୍ ସୂଚନା ଦେଉଥିଲେ ଆଶ୍ୱସ୍ତିର କଥା କି ସବୁକିଛି ଠିକ୍ଠାକ୍ ଚାଲିଛି ସୁରୁଖୁରୁରେ ଚାଲିଛି ଏବଂ ଯିଏ ରହିଛନ୍ତି ବିଧାନସଭା ପ୍ରାର୍ଥୀ ବିଜେଡ଼ି ତରଫରୁ ଏବଂ ଲୋକସଭା ପ୍ରାର୍ଥୀ ମଧ୍ୟ ମୟୂରଭଞ୍ଜରୁ ଯିଏ ରହିଛନ୍ତି ସୁଦା ମାରାଣ୍ଡି ଏବଂ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ଯିଏକି ବାଙ୍ଗିରିପୋଷୀରୁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ମାନେ ଆସିଛନ୍ତି ନିଜର ମତାଧିକାର ସାବ୍ୟସ୍ତ ତ କରିଛନ୍ତି ଏବଂ ଅନ୍ୟ ଭୋଟରମାନେ ବି ଧାଡ଼ିରେ ରହିଛନ୍ତି ନିଜର ମତାଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଜପୁର ଯିବା ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋର ରହୁଛନ୍ତି ଆମ ସହିତ ବର୍ତ୍ତମାନ ସମୀକ୍ଷା ପ୍ରଥମତଃ ଜାଣିବା ପାଇଁ ଚାହିଁବୁ ସବୁକିଛି ଠିକ୍ଠାକ୍ ଚାଲିଛି ତ ଇଭିଏମ୍ ମେସିନ୍ କାମ କରୁଛି ତ କେମିତି ମତଦାନ ପ୍ରକ୍ରିୟା ଚାଲିଛି କେଉଁ ବୁଥରେ ଆପଣ ଅଛନ୍ତି ନିହାତି ଭାବରେ ଦେଖନ୍ତୁ ଇଏ 42 ବିଧାନସଭା ଏବଂ 6 ଲୋକସଭା କ୍ଷେତ୍ର ପାଇଁ ଚାଲିଛି ମତଦାନ ଇଏ ହେଉଛି ଶେଷ ପର୍ଯ୍ୟାୟ ମତଦାନ ଆପଣ ଦେଖିପାରୁଥିବେ ମୁଁ ଆସିକି ଯେଉଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବୁଥରେ ରହିଛି 108 ନମ୍ବର ବୁଥରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲାଇନ୍ ରହିଛି ଲୋକଙ୍କ ମଧ୍ୟରେ ସେତିକି ଆଗ୍ରହ ଦେଖାଯାଉଛି ବର୍ତ୍ତମାନ ଯିଏ କୋରେଇରେ ତାଙ୍କ ମାଆ ଠିଆ ହୋଇଛନ୍ତି ସନ୍ଧ୍ୟାରାଣୀ ଦାସ ଆଉ କିଛି ସମୟ ମଧ୍ୟରେ ଆସିବେ ଏଠି ଭୋଟଦାନ କରିବା ପାଇଁ ଆମେ ଆକ୍ଚୁଆଲି ଦେଖିବା ଯେ ଏଇ ଯେଉଁ ବୁଥରେ ଚାଲିଛି ଯେ ସୁରୁଖୁରୁ ଭାବରେ ମତଦାନ ଚାଲିଛି ଏବଂ ଯାହା ଆନୁଷାଙ୍ଗିକ ବ୍ୟବସ୍ଥା କଥା କୁହାଯାଏ ଯେହେତୁ ଅସହ୍ୟ ଗୁଳୁଗୁଳି ଏବଂ ଗରମ ହେଉଛି ସେଥିପାଇଁ ସ୍ୱତନ୍ତ୍ର ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି ଦହି ପାଣିର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟରମାନେ ସେମାନେ ଲାଇନ୍ରେ ଯିବେ ଏବଂ ଭୋଟଦାନ କରିବେ ସେ ସମ୍ପର୍କରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏବଂ ଆମେ ଆକ୍ଚୁଆଲି ପଚାରି ବୁଝିବା କିଭଳି ଭାବରେ ଆମେ ଏମାନେ ଭୋଟ ଦେବାକୁ ଆସିଛନ୍ତି ଏବଂ କେତେ ସୁରୁଖୁରୁରେ ଚାଲିଛି ସାର୍ କେତେ ସୁରୁଖୁରୁରେ ଚାଲିଛି ଖୁବ୍ ଭଲ ଚାଲିଛି ଭଲ ସୁରୁଖୁରୁରେ ଚାଲିଛି କେତେ ଉତ୍ସାହିତ ଅଛ ହଁ ଖୁବ୍ ଉତ୍ସାହିତ କେତେ ଥର ଭୋଟ ଦେଲେଣି ମୋତେ 20 ଥର ଖଣ୍ଡେ ଦେଲେଣି ଯିଏ ସ୍ଥାୟୀ ସରକାର ଯିଏ ଲୋକମାନଙ୍କର ଉପକାର କରିପାରିବ ସେଇଭଳିଆ ସରକାର ଗୋଟେ ଚାହୁଁଛୁ ଆପଣ ଆସୁଛନ୍ତି ଭୋଟ ଦେବାକୁ କ'ଣ ଭୋଟ ଦେବା ଭୋଟ ଦେବି କ'ଣ କେତେ ଖୁସି ବହୁତ ଖୁସି ଅଛି ଭୋଟ ଦେବା ଆମର କର୍ତ୍ତବ୍ୟ ଭୋଟ ଦେବି ଆଉ ଶୃଙ୍ଖଳିତ ଭାବରେ ଭୋଟ ଦାନ ଆଜ୍ଞା କେମିତି ଦେଖୁଛନ୍ତି ଏଠିକା ବ୍ୟବସ୍ଥା
ଭଲ ଚାଲିଛି, ସ୍ମୁଥଲି ରନିଂ ହେଉଛି ତ ଠିକ୍ ଚାଲିଛି। ଅଛି ତ ବହୁତ ଏକ୍ସାଇଟେଡ଼ ଅଛି, ଏଇଟା ମୋର ସେକେଣ୍ଡ ଟାଇମ୍ ତ ଏକ୍ସାଇଟେଡ଼ ଅଛି। ନିହାତି ଭାବରେ ଆପଣ ମୌସୁମୀ ଶୁଣିପାରୁଥିଲେ ଯିଏକି ଲୋକସଭା ପ୍ରାର୍ଥୀ ଅଛନ୍ତି ଶର୍ମିଷ୍ଠା ସେଠୀ ଏବଂ ସୁଜାତା ସାହୁ ଯିଏ ବିଧାନସଭା ବିଜେଡ଼ିରୁ ଏଠି ଠିଆ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗଡ଼। ଏଠି ପ୍ରାୟ ବିଜେଡ଼ି ସବୁଥରକ ବାଜି ମାତ କରିଛି, ଯାହା ପୂର୍ବରୁ 2019 ଯାହା ଆକଳନ ହୋଇଥିଲା ଯେ 33 ବିଧାନସଭାରେ ବିଜେଡ଼ି ବିଜୟ ଲାଭ କରିଥିଲା ଏବଂ 9 ବିଜେପି କରିଥିଲା। କେଉଁଠି ନା କେଉଁଠି କଂଗ୍ରେସ ଏଠି ଖାତା ଖୋଲି ପାରିନଥିଲା। ତେଣୁ ମୋଟାମୋଟି ଭାବେ ଇଏ ଯାହା ଜଣାପଡ଼ୁଛି ଯେ ନିହାତି ଭାବରେ ଏଥର ଭଲ ପ୍ରଦର୍ଶନ କରିବ ବିଜେପି ବିଜେଡ଼ି ଏବଂ ନିହାତି ଭାବରେ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିଛି ସମୀକ୍ଷା, ତାହା ହିଁ ଆଶ୍ୱସ୍ତ କରୁଛି। କାହିଁକି ନା ବିଭିନ୍ନ ସ୍ଥାନରୁ ଯେଉଁ ଚିନ୍ତାଜନକ ଚିତ୍ର ଟିକେ ଆସୁଥିଲା, ଆମେ ଆଶା କରିବୁ ଏହା କି ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ସ୍ଥାନଗୁଡ଼ିକରୁ ଇଭିଏମ୍ ତ୍ରୁଟିର ସୂଚନା ଆସୁଥିଲା ତାହା ସବୁ ଠିକଣା କରାଯାଇପାରିଥିବ, ଠିକ୍ କରାଯାଇପାରିଥିବ। ମତଦାନ ପ୍ରକ୍ରିୟା କେମିତି ଚାଲିଛି ସେସବୁ ସ୍ଥାନରେ, ଆଜି ଶେଷ ବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମତଦାନ ଗ୍ରହଣ ପ୍ରକ୍ରିୟା ସକାଳ 7 ଆରମ୍ଭ ହୋଇଛି। ବିଭିନ୍ନ ମତଦାନ କେନ୍ଦ୍ରରେ ଲମ୍ବା ଧାଡ଼ି ଲାଗିଛି, ପ୍ରବଳ ଗରମ ଏବଂ ଗୁଳୁଗୁଳିର ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତା ସତ୍ତ୍ୱେ ମଧ୍ୟ ସକାଳୁ ସକାଳୁ ଆମେ ଦେଖୁଛନ୍ତି ମତଦାନ କେନ୍ଦ୍ରଗୁଡ଼ିକରେ ଲମ୍ବା ଧାଡ଼ି ଲାଗିଛି। ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନେ ପହଞ୍ଚୁଛନ୍ତି ଅନେକ ସ୍ଥାନରୁ। ପ୍ରାର୍ଥୀଙ୍କର ମଧ୍ୟ ଆମେ ଆପଣଙ୍କୁ ପ୍ରତିକ୍ରିୟା ଆଣି ପହଞ୍ଚାଉଥିଲୁ, ସେମାନେ ବି ମଧ୍ୟ ପହଞ୍ଚୁଛନ୍ତି ଏବଂ ନିଜର ମତାଧିକାରକୁ ସାବ୍ୟସ୍ତ କରିଛନ୍ତି। ସମୟ ବଢ଼ିବା ସହିତ ଆହୁରି ଅଧିକ ପରିମାଣରେ ଲୋକ ଯାଇକି ପହଞ୍ଚିବେ, ଭୋଟରମାନେ ପହଞ୍ଚିବେ ମତଦାନ କେନ୍ଦ୍ରଗୁଡ଼ିକରେ, ଇଏ ଆଶା ଇଏ ଅନୁମାନ କରାଯାଉଛି। ଏବଂ ଖୁବ୍ ଭଲ ଗୋଟେ ପରସେଣ୍ଟେଜ୍ ଅଫ୍ ଭୋଟ୍ ହେବ ଶେଷ ପର୍ଯ୍ୟାୟରେ ବୋଲି ଆଶା କରାଯାଉଛି। ରମେଶ ସାର୍, ପରସେଣ୍ଟେଜ୍ ଅଫ୍ ଭୋଟ୍ କୁ ପ୍ରଭାବିତ କରିବ କି ଇଭିଏମ୍ର ଖରାପ ହେବା, କାହିଁକିନା ଇଏ ଗୋଟେ ଭଲ ସମୟ ରହିଥିଲା ଯେମିତିକି ଆମେ କହୁଥିଲେ, ଏବଂ ଆମେ ଆଶା କରିବା କି ଇଭିଏମ୍ଗୁଡ଼ିକ ଠିକ୍ ହୋଇପାରିଲାଣି, ହୋଇସାରିଥିବ, ପ୍ରକ୍ରିୟାକୁ ଆଉ ଟିକିଏ ଆଗକୁ ବଢ଼ାଯାଇପାରିଥିବ, କିନ୍ତୁ ଭଲ ପରସେଣ୍ଟେଜ୍ ଅଫ୍ ଭୋଟ୍ ଏଥରକ ଏଥିପାଇଁ କୁହାଯାଉଛି କାହିଁକିନା ନମ୍ବର୍ସ ଅଫ୍ ଭୋଟର୍ସ ଅଧିକ ରହିଛନ୍ତି ଏଥରକ, ଏବଂ ତା ସହିତ ଇଏ ଟିକେ ଆଲର୍ଟ ଭୋଟର୍ ବୋଲି କୁହାଯାଉଛି, ଯେଉଁମାନେ କି ଟିକେ ଭଲ ପଲିଟିକ୍ସକୁ ବା ରାଜନୀତିକୁ ବୁଝନ୍ତି। ଆଉ ପୂର୍ବରୁ ଯେମିତି ବିଜୟ ସାର୍ କହୁଥିଲେ କି ଯେହେତୁ ଏଇଟା ଲାଷ୍ଟ ଫେଜ୍ ଅଫ୍ ଇଲେକ୍ସନ୍, ତେଣୁ ଅନେକ କିଛି ଚିତ୍ର ସ୍ପଷ୍ଟ ହୋଇଗଲାଣି ଭୋଟର୍ଙ୍କ ସାମ୍ନାରେ, ତ ୟାର ଯେଉଁ ଇମ୍ପାକ୍ଟଟା ଆମେ ପରସେଣ୍ଟେଜ୍ ଅଫ୍ ଭୋଟ୍ରେ ଦେଖିବା କି? ଆପଣ ଯେଉଁ କଥା କହୁଛନ୍ତି, ଭୋଟ୍ର ଯେଉଁ ଉତ୍ସାହ, ଲୋକ ସମଗ୍ର ଓଡ଼ିଶାରୁ ଆସିଛନ୍ତି, ବିଭିନ୍ନ ଯେଉଁମାନେ ଯେଉଁ ଚାକିରି କରିଛନ୍ତି କି କମ୍ ବ୍ୟବସାୟ କରୁଛନ୍ତି, ଏଠିକି ଭୋଟ୍ ଦେବା ପାଇଁ ଆସିଛନ୍ତି। ସେ ଯେଉଁ ଭୋଟ୍ର ପରସେଣ୍ଟେଜ୍ ଆପଣ ଯେଉଁ କମ୍ ହେବ କହୁଛନ୍ତି, ମୋର ସେମିତି ଆଶା ହେଉନି। ଏଥିପାଇଁ ଯେ ଭୋଟ୍ ନିଶ୍ଚୟ ବଢ଼ିବ, ଆପଣ ଯେତେ ପର୍ଯ୍ୟାୟ ଦେଖିଲେ ତା ଅପେକ୍ଷା ଭୋଟ୍ ପରସେଣ୍ଟେଜ୍ ଏଇଠି ବଢ଼ିଯିବ। ଆଜ୍ଞା, ଏ ତ ଆରମ୍ଭ ମାତ୍ର। ଆଜ୍ଞା, ଏ ଯେଉଁ ଭୋଟ୍ ପରସେଣ୍ଟେଜ୍ ବଢ଼ିବ, ଶୁଣନ୍ତୁ, ଏଥିରେ ବିଭିନ୍ନ ଦଳର ଲୋକ କ୍ଷୁବ୍ଧ ହେଉଛନ୍ତି, ଯେଉଁମାନେ ଭୋଟ୍ ଦେଇପାରୁନାହାନ୍ତି। ଆପଣ ଯେ ନିର୍ଦ୍ଦିଷ୍ଟ ଦଳ କି କଥା କହୁଛନ୍ତି ସେ କଥା ନୁହେଁ, ବିଭିନ୍ନ ଦଳର ଲୋକ ମଧ୍ୟ ସେଥିରେ ଅସୁବିଧା ଭୋଗ କରୁଛନ୍ତି, ଯେଉଁମାନେ ଭୋଟର୍ମାନେ ବିଭିନ୍ନ ମାନେ ମାନସିକ ସ୍ତରରେ ଯେଉଁମାନଙ୍କୁ ଭୋଟ୍ ଦେବାକୁ ଚାହୁଁଛନ୍ତି, ସବୁ ଦଳର ଲୋକ ଅଛନ୍ତି ଏବଂ ସେ ଦଳୀୟ ପ୍ରାର୍ଥୀକୁ ଦେବାକୁ ଚାହୁଁଛନ୍ତି। ଏଠି ବହୁତ ମାନେ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏଠି ଏଥର ନିର୍ବାଚନରେ ଏଇ ପର୍ଯ୍ୟାୟରେ ଲଢ଼ୁଛନ୍ତି। ଆପଣ ଦେଖୁଛନ୍ତି ନିରଞ୍ଜନ ପଟ୍ଟନାୟକ ହେଲେ, ବୈଜନ୍ତ ପଣ୍ଡା ହେଲେ, ସୁଦାମ ମାରାଣ୍ଡି କଥା ଦେଖୁଛନ୍ତି, ସେ ପ୍ରଫୁଲ୍ଲ ସାମଲ, ପ୍ରତାପ ଷଡ଼ଙ୍ଗୀ, ଆଉ ଆଉ କିଛି ମନ୍ତ୍ରୀ ବିଧାୟକ ଯେଉଁମାନେ ସବୁ ଥିଲେ ସେମାନେ ମଧ୍ୟ ଏଠି ଲଢ଼ୁଛନ୍ତି। ସେଇଟା କଥା ନୁହଁ ଯେ କିଏ ଲଢ଼ୁଛି, କିଏ କ'ଣ କରୁଛି, କେମିତି ଭୋଟ୍ ଦେବେ, କିନ୍ତୁ ଏଇ ଯେଉଁ ଭୋଟ୍ ଦେବାର ପ୍ରକ୍ରିୟାଟାକୁ ସରଳ ସୁଗମ କରିବା ପାଇଁ ବର୍ଷ ବର୍ଷ ଧରି ଏମାନେ ପ୍ରୟାସ କରି ଆସୁଛନ୍ତି। ଇଲେକ୍ସନ୍ କମିଶନ ଆଉ କିଛି କରନ୍ତିନି, ସେ ବସିଥାନ୍ତି ସେମିତି। ଏଇ ଜିନିଷଟାକୁ ସୁଗମ କରିବା ପାଇଁ ଯେଉଁ ବ୍ୟବସ୍ଥା, ଅସଲ ଇଭିଏମ୍ ମେସିନ୍ ଖରାପ ହେବାଟା ଦୁର୍ଭାଗ୍ୟଜନକ, ଏବଂ ଆକୁ ମୁଁ ତ ଏବେ କହିବିନି, ଏବେ ତ ନିଶ୍ଚୟ ଠିକ୍ ଚାଲିଥିବ, ପରବର୍ତ୍ତୀ କାଳରେ ଯେମିତି ଏଭଳି କି ରିପିଟ୍ ନ ହୁଏ ସେ କଥା ମଧ୍ୟ ସେମାନେ ଜାଣିବା ଦରକାର। ଦ୍ୱିତୀୟ କଥା ହେଉଛି, ଆମ ଭୋଟର୍ମାନେ ମତଦାନ କରୁଛନ୍ତି, ଏଠି କୌଣସି ହିଂସା ନାହିଁ, ଏପର୍ଯ୍ୟନ୍ତ ଯାହା ମୁଁ ଦେଖୁଛି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ବିଭିନ୍ନ ଜାଗାରେ ବିଭିନ୍ନ ହିଂସାକାଣ୍ଡ ଏହା ପୂର୍ବରୁ ଘଟିଯାଇଛି, ହିଂସା ବିଭିନ୍ନ ହିଂସା ନ ହୋଇକି ମଧ୍ୟ ଭୋଟଦାନ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି, ଏଇଟା ଗୋଟେ ଶୁଭଙ୍କର କଥା, ଏବଂ ଅଧିକା ଭୋଟ ନିଶ୍ଚୟ ହେବ ଏବଂ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ, ହୁଏତ ସେ 6 ପରେ ବି ମଧ୍ୟ ହୋଇପାରେ, ଏଠି ନିଶ୍ଚୟ ଭୋଟ ଦେଇକି ଯିବେ। ପାଗ ସୁନ୍ଦର ଅଛି, ଏଇଟା ମୁଁ ଆଶା କରୁଛି ବିଲକୁଲ, ଏବଂ ତାର ଫାଇଦା ଭୋଟର ମାନେ ଉଠେଇବେ ବୋଲି ଆଶା କରିବେ। ଯେତିକି ଯେତିକି ଅନୁସାରେ ସମୟ ବଢ଼ିବ, ଆପଣ ଯାହା କହୁଛନ୍ତି କି ହୁଏତ ପରସେଣ୍ଟେଜ୍ ଭୋଟ୍ ଉପରେ ଏତେ ପରିଲକ୍ଷିତ ହେବ ନାହିଁ, କାହିଁକିନା ଇଏ ଆରମ୍ଭ ପର୍ଯ୍ୟାୟ ଥିଲା,
କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଭୋଟରମାନେ ନିଶ୍ଚୟ, କିନ୍ତୁ ମତଦାନ ଅଧିକାରକୁ ସାବ୍ୟସ୍ତ କରିବାର ଜିଦ୍ ବି ସେମାନଙ୍କର ରହିଛି ଏବଂ ସେଥିରେ ନେଇକି ମଧ୍ୟ ସେମାନେ ସେଇଥିପାଇଁ ହୁଏତ ଲମ୍ବା ସମୟ ଧରି ଅପେକ୍ଷା କରିଛନ୍ତି, ଟିକିଏ ଅସନ୍ତୋଷ ହେଉଛନ୍ତି ସତ, କିନ୍ତୁ ଏକଥା ବି କହୁଛନ୍ତି ଯେ ଆମେ ମତଦାନ ଆମର ଅଧିକାର ସାବ୍ୟସ୍ତ କରିକି ହିଁ ଯିବୁ। ଜଗତସିଂହପୁର ଯିବା, ମନୋଜ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ମନୋଜ, ଯେଉଁ ଯେଉଁ ସ୍ଥାନଗୁଡ଼ିକରୁ ଖବର ଆସୁଥିଲା ଜଗତସିଂହପୁରରେ ଇଭିଏମ୍ ତ୍ରୁଟିର ସୂଚନା ଆସୁଥିଲା, ସବୁକିଛି ଠିକ୍ଠାକ୍ ହେଲାଣି ବର୍ତ୍ତମାନ? ଆପଣ କେଉଁ ବୁଥ୍ରେ ଅଛନ୍ତି, କ'ଣ ସୂଚନା ଆସୁଛି? ଦେଖନ୍ତୁ ମୌସୁମୀ, ଯେ କି ସକାଳ 7ଟାରେ ମତଦାନ ଆରମ୍ଭ ହୋଇଛି, ଏବେ 8:45 ହେଲାଣି, ଘଣ୍ଟେ 45 ମିନିଟ୍ ହେଲା ଏହି ମତଦାନ ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ସହକାରେ ପ୍ରତ୍ୟେକ ସ୍ଥାନରେ ଚାଲିଛି। ଏତେବେଳ ପର୍ଯ୍ୟନ୍ତ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ବାଦ ଖବର ଆସିନାହିଁ ଏବଂ ଯେଉଁ ସ୍ଥାନଗୁଡ଼ିକରେ ଇଭିଏମ୍ ଅଚଳ ଥିଲା ସେଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ ସ୍ଥାନରେ ଇଭିଏମ୍ ଠିକ୍ଠାକ୍ ହୋଇଗଲାଣି ଏବଂ ଆଉ ଯଦି ହାତ ଗଣନ୍ତି କେତେକ ସ୍ଥାନରେ ଅଚଳ ଅଛି। ଆମେ ରହିଛୁ ଜଗତସିଂହପୁର ବିଧାନସଭା କ୍ଷେତ୍ରର 122 ନମ୍ବର ମତଦାନ କେନ୍ଦ୍ରରେ। ଏଠି 960 ଜଣ ଭୋଟର ଅଛନ୍ତି ଏବଂ ଏଇଟା ଗୋଟେ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଏଠି ଯେଉଁ ଭୋଟରମାନେ ଆସୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁକି ଯେଉଁ ରହିଛନ୍ତି ମହିଳା କର୍ମଚାରୀମାନେ, ସେମାନେ ସେମାନଙ୍କୁ ଫୁଲ ପକାଉଛନ୍ତି, ପୁଷ୍ପ ଦେଉଛନ୍ତି ଏବଂ ଚନ୍ଦନ ମଧ୍ୟ ଲଗାଉଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଗ୍ରହ ମଧ୍ୟ ରହିଛି। ଆମେ ଗତକାଲି ସନ୍ଧ୍ୟାରେ ଦେଖିଥିଲୁ ଜଗତସିଂହପୁରର ମୁଖ୍ୟ ରାସ୍ତା ଯେଭଳି ଭାବରେ ଜାମ୍ ଥିଲା, ଜଣାପଡ଼ୁଥିଲା ଲୋକମାନେ ଭୋଟ୍ ଦେବା ପାଇଁ ଭୋଟରମାନେ ଅତି ଆଗ୍ରହର ସହକାରେ ଆସୁଛନ୍ତି। ନିଜ ନିଜ ଛୁଟି ଯେଉଁମାନେ ପାଇଛନ୍ତି ସମସ୍ତେ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଛୁଟି ଘୋଷଣା ଆଜି କରାଯାଇଛି। ତେଣୁ ଜଗତସିଂହପୁର ଯେହେତୁ ଗୋଟେ ସଚେତନ ଜିଲ୍ଲା, ତେଣୁ ଏ ଜିଲ୍ଲାରେ ଗତ 2019ରେ ଯଦି ଆମେ ଦେଖିବା ତାହେଲେ 2019ରେ ଭଲ ମତଦାନ ହାର ରହିଥିଲା ଏବଂ ସେହିଭଳି ଭାବରେ ଆମେ ମଧ୍ୟ ଆକଳନ କରୁଛୁ। ଆଜି ଯେହେତୁ କୋହଲା ପାଗ ରହିଛି, ପାଖାପାଖି 78-82% ମତଦାନ ହେବାର ମଧ୍ୟ ଆମେ ଆକଳନ କରୁଛୁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଭୋଟରମାନେ ଲମ୍ବା ଧାଡ଼ିରେ ସକାଳ 6:30 ଆସି ଛିଡ଼ା ହୋଇଛନ୍ତି ଏବଂ ସମସ୍ତେ ଉତ୍ସାହିତ ସହକାରେ ଭୋଟ୍ ଦେବା ପାଇଁ, ବୟସ୍କ ହୁଅନ୍ତୁ, ପ୍ରଥମ ଯେଉଁମାନେ ଭୋଟ୍ ଦେଉଛନ୍ତି, ଯୁବ ଭୋଟରମାନେ ହୁଅନ୍ତୁ, ସମସ୍ତେ ଉତ୍ସାହର ସହକାରେ ଆସି ଲମ୍ବା ଧାଡ଼ି। ଇଏ ଯେଉଁ 122 ନମ୍ବର ବୁଥ୍ କେବଳ ନୁହେଁ, ଯେଉଁ 1051 ବୁଥ୍ ଅଛି ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଦେଖିବା ଯଦି ତାହେଲେ ଏଇଭଳି ଭାବରେ ଲମ୍ବା ଧାଡ଼ି। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବେ ଦୃଶ୍ୟକୁ ଟିକେ ଦେଖେଇବେ ଏବଂ ଏଠି କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। କିଛି ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ମତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣ କିଭଳି ଭାବରେ କେତେ ସମୟ ହେଲା ଅପେକ୍ଷା କଲେଣି ଆଉ କେତେ ଉତ୍ସାହିତ ଅଛନ୍ତି? କେମିତିକା ପ୍ରାର୍ଥୀଟିଏ, କେମିତିକା ନେତାଟିଏ ଆପଣଙ୍କ ଅଞ୍ଚଳରେ ଚାହୁଁଛନ୍ତି? ଆମେ ତ 2 ଘଣ୍ଟା ହେଲାଣି ପାଖାପାଖି ଠିଆ ହେଇଛୁ। ଆମ ଆଗରୁ ବି ଲୋକ କହୁଛନ୍ତି ଆମେ 7ଟା ବେଳେ ଠିଆ ହେଇଛୁ। ପ୍ରଥମେ ଟିକେ ସକାଳେ ହେଲେ ସବୁ ଲୋକ ଚାହୁଁଛନ୍ତି, ସକାଳେ ଖରା ହେଉଛି ତ ସକାଳେ ଚାହୁଁଛନ୍ତି ସମସ୍ତେ ଦେବା ପାଇଁ, ତେଣୁ ଆସିକି ଠିଆ ହେଇଛନ୍ତି। ସମସ୍ତଙ୍କ ମନରେ ବି ଆଗ୍ରହ ଅଛି, ଭୋଟ ଦେଇକରି ଯାଉଛନ୍ତି। କେମିତିକା ବିଧାୟକଟିଏ, ସାଂସଦଟିଏ ଆପଣଙ୍କ ଅଞ୍ଚଳରେ ଚାହୁଁଛନ୍ତି ଆମ ପାଇଁ କାମ କରିପାରିବ, ଆମ ଜଗତସିଂହପୁର ପାଇଁ ଉନ୍ନତି କରିପାରିବ, ସେମିତିଆ ପ୍ରାର୍ଥୀଟିଏ ଆମେ ବାଛିବା ପାଇଁ ଚାହୁଁଛୁ। ଆଜି ମୋଟ ଯେଉଁ ବିଧାନସଭା କ୍ଷେତ୍ର ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ର 47 ଜଣ ଯେଉଁମାନେ ରହିଛନ୍ତି, 47 ଜଣ ରହିଛନ୍ତି ପ୍ରାର୍ଥୀ, ଯେଉଁମାନେ ସାଂସଦ ପ୍ରାର୍ଥୀ ରହିଛନ୍ତି 11 ଜଣ ଏବଂ ଅବଶିଷ୍ଟ ବିଧାୟକ ପ୍ରାର୍ଥୀ ରହିଛନ୍ତି। ଆଜି 9 ଲକ୍ଷରୁ ଉର୍ଦ୍ଧ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଏହି 47 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଆଉ କିଛି ପ୍ରତିକ୍ରିୟା ଆମେ ରଖିବା, ଆପଣ ଭୋଟ ଦେଉଛନ୍ତି କେମିତିକା ଉତ୍ସାହର ସହକାରେ ଆସିଛନ୍ତି, କେତେ ସମୟ ହେଲା ଧାଡ଼ିରେ ଛିଡ଼ା ହେଲେଣି? 15-20 ମିନିଟ୍ ହବ ଠିଆ ହେଇଛି, ମୁଁ ତ ପୁରା ଖୁସି ଅଛି, ଫାର୍ଷ୍ଟ ଟାଇମ୍ ମୁଁ ଦଉଛି। ପ୍ରଥମେ ଭୋଟ ଦଉଛନ୍ତି, କେମିତି ଲାଗୁଛି? କାଉନସିଲର ଭୋଟ ଦେଇଥିଲି, ଏଇଟା ଏମଏଲଏ। ସାଧାରଣ ଯୋଉ ନିର୍ବାଚନରେ ଆପଣ ପ୍ରଥମ ଭୋଟ ଦଉଛନ୍ତି, ଆଚ୍ଛା କିଭଳି ପ୍ରାର୍ଥୀଟିଏ, କିଭଳି ନେତାଟିଏ ଚାହୁଁଛନ୍ତି? ଅନେକ ଥର ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ଯିଏ ମାନେ ସବୁ ପ୍ରକାର ଡେଭଲପମେଣ୍ଟ ଉପରେ ଦେଖିପାରିବେ, ଆମର କିଛି କରିପାରିବେ। ଜଗତସିଂହପୁର ଆମର ଏତେ ବି ଡେଭଲପ୍ଡ ହେଇନି, ଆଉ ଯିଏ ସେମିତି କିଛି ଭାବିକି ଡେଭଲପ୍ କରିପାରିବେ ଆମ ଡିଷ୍ଟ୍ରିକ୍ଟର ମନ ମୁତାବକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରି ଆସିଛନ୍ତି। ଆଜ୍ଞା, ଆଉ କିଛି ପ୍ରତିକ୍ରିୟା ରଖିବା, କେତେ ଉତ୍ସାହର ସହକାରେ ଆସିଛନ୍ତି? ଆପଣ ଦୀର୍ଘ ବର୍ଷ ହେଲା ଭୋଟ ଦେଉଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କହିବି କ୍ୟାମେରା ପର୍ସନ ଦୁର୍ଗାଙ୍କୁ କିଛି ପ୍ରତିକ୍ରିୟା ରଖିବା। ସାର୍, କିଭଳି ଭାବରେ ମତଦାନ ଚାଲିଛି ବିଭିନ୍ନ କେନ୍ଦ୍ର? ବହୁତ ଶାନ୍ତିପୂର୍ଣ୍ଣ ଭାବରେ ବଢ଼ିଛନ୍ତି, ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି। ଆମର ଏଠି ପାଇଁକି ବହୁତ ସବୁ ପ୍ରାୟ ଟାଉନ୍ ଭିତରେ ଅଛନ୍ତି, ଆଉ ସବୁଠି ଯେ ପିସ୍ଫୁଲ୍ ଅଛି, ଯେଉଁଠି ଯାହା ଇସ୍ୟୁ ହେଉଛି ପୋଲିସ ତରଫରୁ ଆରେଞ୍ଜମେଣ୍ଟ ଅଛି। ସାର୍, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରା? ସମ୍ପୂର୍ଣ୍ଣ ଏସ୍ପି ଜଗତସିଂହପୁର ଙ୍କ ନିର୍ଦ୍ଦେଶରେ ଗୋଟେ ବଡ଼ ଆରେଞ୍ଜମେଣ୍ଟ ହେଇଛି, ଆଉ ଆଡ଼ିସନାଲ୍ ଏସ୍ପି ମାନେ ବୁଲୁଛନ୍ତି, ଆଉ
କିଛି ପ୍ରୋବ୍ଲେମ୍ ନାହିଁ। ସୋଫାର ଯେକୌଣସି ଜାଗାରେ ଇସ୍ୟୁ ହେଉଛି ମୋବାଇଲ ପାର୍ଟି ତାଙ୍କୁ ଟଚ୍ କରୁ। ଧନ୍ୟବାଦ କହିବି କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଆଉ ଟିକେ ଦୃଶ୍ୟକୁ ଦେଖେଇବେ। ଶାନ୍ତି ଶୃଙ୍ଖଳା ସହକାରେ ଯେଭଳି ଭାବରେ ମତଦାନ ଚାଲିଛି ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା, ଆପଣ କିଭଳି ଉତ୍ସାହିତ ସହକାରେ ଆସିଛନ୍ତି ଭୋଟ ଦେବା ପାଇଁ? କେମିତିକା ପ୍ରାର୍ଥୀଟି? ଭଲ ନେତା ଟିକେ କନଫର୍ମ କରିପାରୁଥିବେ। ଯୁବ ଭୋଟର ଆମ ସହିତ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା? ଫାଷ୍ଟ ଭୋଟ ଦଉଛୁ? ହଁ, ଯେହେତୁ ଫାଷ୍ଟ ଟାଇମ ଭୋଟ ଦଉଛି, ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଫାଷ୍ଟ ଟାଇମ ଚୟନ କରିବାକୁ ଯାଉଛୁ ଆମର ପ୍ରତିନିଧି। ପ୍ରଥମେ ଭୋଟ ଦଉଛ, କେମିତି ଲାଗୁଛି? କେମିତି ଉତ୍ସାହ ମନରେ? ଗୋଟେ ବହୁତ ଭଲ ଲାଗୁଛି, ଭଲ ଲାଗୁଛି। କେତେ ସମୟ ହେଲା ଧାଡ଼ିରେ ଅପେକ୍ଷା କଲଣି? ଆସିକି ଅଧଘଣ୍ଟେ ଉପରେ ହେଲା, ଅଧଘଣ୍ଟେ ହେଲା ଛିଡ଼ା ହେଲାଣି। କେମିତିକା ଚାହୁଁଛ ଜଣେ ଯୁବ ଭୋଟର ହିସାବରେ ଏବଂ ପ୍ରଥମ ଭୋଟର ହିସାବରେ କେମିତିକା ପ୍ରାର୍ଥୀଟିଏ ଚାହୁଁଛ ଯେ କି ଫାଷ୍ଟ ଭୋଟ ଦେବ, କେମିତିକା ନେତାଟିଏ ଅଞ୍ଚଳ ପାଇଁ ଚାହୁଁଛ? ଯେ ଡେଭଲପମେଣ୍ଟ କରିବା କଥା ଆଉ ଧର୍ମ ନିରପେକ୍ଷ ଜାତି ନିରପେକ୍ଷ ହେବା କଥା ଓ ସମସ୍ତଙ୍କ ପାଇଁ କାମ କରିବା କଥା। ସେମିତିକା ପ୍ରାର୍ଥୀ ଅଛନ୍ତି ନିର୍ବାଚନ ଲଢୁଛନ୍ତି? ସେମିତିକା ପ୍ରାର୍ଥୀ ଆଜ୍ଞା ଅଛନ୍ତି। ମନସ୍ଥ କରି ଆସିଛ, ସ୍ଥିର କରିକି ଯେତେବେଳେ ଇଭିଏମ୍ ପାଖକୁ ଯିବ ତା ପୂର୍ବରୁ ସ୍ଥିର କରି ଆସିଛ ଯେ କେମିତି ଏଇ ପ୍ରାର୍ଥୀଙ୍କୁ ଭୋଟ ଦେବି ବୋଲି? ହଁ, ଆମେ ସବୁ ପ୍ରାର୍ଥୀଙ୍କୁ ଷ୍ଟଡି କରିଛୁ, ଆମ ପ୍ରାର୍ଥୀ ଡିସାଇଡ୍ କରି ଆସୁ। ନିଶ୍ଚିନ୍ତ ବଢିଆ କଥାଟିଏ କହିଲେ। ଆଉ ଟିକେ କହିବି କ୍ୟାମେରା ପର୍ସନ ଦୁର୍ଗାଙ୍କୁ, ଜଣେ ବରିଷ୍ଠ ନାଗରିକ ମାଉସୀ, ତାଙ୍କର ଦାନ୍ତ ମଧ୍ୟ ପଡିଗଲାଣି, ଠିକ ଭାବରେ ଶୁଭୁନଥିବ ମଧ୍ୟ, ତଥାପି ଭୋଟ କେତେ ବାଟ ମା ଚାଲି ଚାଲିକି ଆସିଛ? ଅଣ୍ଟା ନଇ ଗଲାଣି, ଟିକେ ଚାଲି ଚାଲିକି ଆସ। ଆଉ ସେ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି, ଭୋଟ ଦେଲ? କେମିତିକା ନେତାକୁ ଭୋଟ ଦେଲ? କର୍ତ୍ତାରେ ବରାଦ ଥିଲା, ତାହେଲା କର୍ତ୍ତା ଛଡା କେହି ନାହିଁ। ଆଚ୍ଛା, ବହୁତ ଥର ଭୋଟ ଦେଲଣି ନୁହେଁ କି? ଆଚ୍ଛା, କେମିତି ଯିବ? କେମିତି ଠିକ ଠାକ ଭାବରେ ଛାଡ଼ି ଆସିବନି? ହଁ, ଛାଡ଼ିଦେବ। ଇଏ ସକାଳେ ଛାଇ ଅଛି ତ, ବହୁତ ଥର ଭୋଟ ଦେଲଣି ନୁହେଁ କି? ଏଥର ଜଣେ ମାଉସୀ ଦେଖୁଛନ୍ତି ଆପଣ, ପରିଣତ ବୟସରେ ମଧ୍ୟ ସେ ଉତ୍ସାହିତ ସହକାରେ ଆସିଛନ୍ତି ଭୋଟ ଦେବା ପାଇଁ। ଯେହେତୁ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ ଶିକ୍ଷା ଆଉ ସଚେତନର ଜିଲ୍ଲା, ଏଠି ସଚେତନ ନାଗରିକମାନେ ଅଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆପଣ ଦେଖିବେ ଇଏ ଲମ୍ବା ଧାଡ଼ି ଧୀରେ ଧୀରେ ବଢି ଚାଲିଛି ଏବଂ ବିଭିନ୍ନ ପ୍ରକାର ବର୍ଗର ଭୋଟର ମାନେ ଛିଡ଼ା ହୋଇଛନ୍ତି, ଯୁବ ଭୋଟର ହୁଅନ୍ତୁ। ଖୁବ୍ ଆଶ୍ୱସ୍ତିକର ଏସବୁ ସୂଚନା ଯେତେବେଳେ ଆମ ପର୍ଯ୍ୟନ୍ତ ଆସି ଷ୍ଟୁଡିଓରେ ପହଞ୍ଚୁଛି କି ସବୁଠାରେ ସୁରୁଖୁରୁରେ, ଖାସ କରି ଜଗତସିଂହପୁର ଯେମିତିକି କହୁଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଲଗା ଅସୁବିଧା କିଛି ହୋଇନାହିଁ। କିଛି ସ୍ଥାନରେ ଯେଉଁ ଇଭିଏମ୍ର ତ୍ରୁଟି ଦେଖାଦେଇଥିଲା ସେସବୁ ସ୍ଥାନରେ ମଧ୍ୟ ଇଭିଏମ୍କୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇଛି, ମତଦାନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଏହି ଆଶ୍ୱସ୍ତିକର ଖବର ଆସୁଛି। ମୁଁ ଟିକେ ଜଗତସିଂହପୁର କଥାରେ ବିଜୟ ସାର୍ ଆପଣଙ୍କର ମତାମତ ନେବି। ଯାହା କୁହାଯାଉଛି ଏଥରକ ଜଗତସିଂହପୁର ରାଜନୀତି ଟିକେ ଗୋଳିଆ ହୋଇଛି, ନିଶ୍ଚିତ ଗୋଳିଆ ପାଣିର ଫାଇଦା କିଏ ଉଠେଇବେ ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ଆପଣ ଯୋଉ, ଏଥିପାଇଁ ପଚାରିଲି କାରଣ ଆପଣ ଦେଖନ୍ତୁ କି ଏକ୍ସପେକ୍ଟେସନ କେତେ ହାଇ ରହିଛି, ଆପଣ ମାନେ ସମଝଦାରକୁ ଇସାରା ହି କାଫି ହେ। ଆପଣ ଯେଉଁ ଜଗତସିଂହପୁର ଭୋଟରଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ଆମ ରିପୋର୍ଟର ଯିଏ ନେଉଥିଲେ, ସେଇଥିରୁ ଜଣାପଡ଼ି ଯାଉଥିଲା ଯେ ସେମାନେ କିଭଳି ଭାବରେ ନିଜର ପ୍ରାର୍ଥୀକୁ ଠିକ କରିସାରିଛନ୍ତି। ଦୁଇ ତିନି ଜଣଙ୍କର ଯେଉଁ ଇଣ୍ଟରଭ୍ୟୁ ନେଲେ ତା ଭିତରୁ ତ ଜଣାପଡ଼ିଗଲା ଯେ ସମସ୍ତେ ଅଲଗା ଅଲଗା ପ୍ରାର୍ଥୀକୁ, ନିଶ୍ଚିତ ଭାବରେ ମୁଁ ଯେତିକି ବୁଝୁଛି ସେମାନେ, ତେଣୁ ଭୋଟ ମଧ୍ୟ ବଢ଼ିଆ ହେବ ଏବଂ ଟକ୍କର ମଧ୍ୟ ବଢ଼ିଆ ହେବ, କାରଣ ସେଠି ଗୋଳିଆ ମିଶା ତ ହେଇଯାଇଛି ଜଗତସିଂହପୁରରେ ଟୋଟାଲି, ତା ଭିତରେ ବି ବହୁତ ବାଦ ବିବାଦ ବି ର ପ୍ରଶ୍ନ ବି ଉଠିଛି। ବଢ଼ିଆ କଥାଟା ହେଲା ଯେ ଆଉ ଇଭିଏମ୍ ଖରାପ ଇସ୍ୟୁଟା ଚାଲିଗଲା, କେଉଁଠୁ ଚାଲିଗଲା ଆପଣ ଯେତେ ରିପୋର୍ଟ ଦେଖିଲେ ମୋତେ ସେଇଠୁ ଖୁସି ଲାଗିଲା, ଯେତେବେଳେ ଆମେ ପ୍ରଣବ ପ୍ରକାଶ ଦାସଙ୍କ ଘରର ବୁଥ୍ରୁ ଜାଣିଲୁ ଯେ ଇଭିଏମ୍ ସେଠି ଖରାପ ହେଇନାହିଁ ଏବଂ ଠିକ୍ଠାକ୍ ଚାଲିଛି, ସେଇଠୁ ଜାଣିଲୁ ଯାହା ହଉ ସବୁ ଠିକ୍ଠାକ୍ ହେଇଗଲାଣି। ବଡ଼ କଥା ହେଉଛି ଯେ ଆପଣ ଭାବନ୍ତୁନି ଯେଉଁ କଥା ଆମେ କହୁଥିଲେ ସେଇ କଥାକୁ, ମୋ ନିଜ କଥାକୁ ନିଜେ କାଟୁଛି, ଯେ ଯେ ପଳେଇଗଲା ସେ ଆଉ ଆସିବନି। ବଡ଼ କଥା ହେଉଛି ସେ ପଳେଇ ଯିବ ନାହିଁ, ଭୋଟର ଯିଏ ଆସିଛି ସେ ଦୁଇ ଘଣ୍ଟା ହଉ ତିନି ଘଣ୍ଟା ହଉ, ଆପଣ ଯେଉଁ କାରଣ ପାଇଁ ଆପଣଙ୍କର ଇଭିଏମ୍ ଖରାପ ହଉ ବା ଯାହା ହଉ ସେ ଛାଡ଼ିକି ଯିବନି, କାରଣ ଇଏ ହେଉଛନ୍ତି ଆମ ସଚେତନ ନାଗରିକ ଏବଂ ଆମର ଯେଉଁ ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଏମାନେ ଏଇ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ମୟୂରଭଞ୍ଜକୁ ଉତ୍ତର ଓଡ଼ିଶାକୁ ନେଲେ ଏମାନେ ସବୁ ବହୁତ ସଚେତନ ଏବଂ ଭୋଟ ନିଶ୍ଚୟ। ରମେଶ ସାର୍, ଏକଥାକୁ ଆମେ ଦେଖିଲେ କି ଏକ୍ସପେକ୍ଟେସନ୍ସ ତ ରହିବା ସ୍ୱାଭାବିକ କଥା, ଯେହେତୁ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଉପରେ ବହୁତ କିଛି ଆଶା ଭରସା କରିଛନ୍ତି। ଆମେ ବର୍ଗ ଦେଖୁଛନ୍ତି କି ଯେଉଁମାନେ ବୟସ୍କ ରହିଛନ୍ତି, ଯେଉଁମାନେ ୟଙ୍ଗ ଭୋଟର୍ସ ରହିଛନ୍ତି, ମହିଳା ଭୋଟର୍ସ, ଏମାନଙ୍କର ସମସ୍ତଙ୍କର ନିଜ ନିଜର
पर्सपेक्टिव रही से कौन चाहते को आधार से मताधिकार सब्यस्त करेंगे प्रार्थी चयन करेंगे निजस्व व्यापार संपूर्ण भाव में कितु एथरक अनेक गुड़े पर जगत सिंहपुर कथा आपको प्रश्न पचारूँगीक गुड़े पर अनेक गुड़े कन्फ्यूजन थे लोके तार भितर भी किसी भल बाछवाप चेस्टा कर आशा हर ना गणतंत्र उपरू ये केश्वस्तिकर आम आपते जगत सिंहपुर जिला गोटे शिक्षित जिला बहुत शिक्षावित अच्छा लोक मैंने सचेतन यही एक जिले में जिते बड़े प्रार्थी मैंने चयन कराला जो गोलमाड़िया परिस्थिति सृष्टि से किसी प्रार्थी क्षुब्ध विभिन्न दल रहा कौच विभिन्न दल उपर यार प्रभाव निश्चय पड़ब प्रार्थी चयनटा को ठीक भाव न कले जो अवस्था हुए से कथा है बालिकुता कथ देखिले जगत सिंहपुर कथ देखिले आनान्य पारादीप कथ देखिले सब कथ देखिले ये अवस्था केवल जगत सिंहपुर जिला नुहे समग्र ओडिशा रे प्रार्थी शेष मुहूर्त में मध्य परिवर्तन करा जाय छी आपण एटा केबे देखथिले आपण एटा बहुत किछि सर आमे जदि आपण केबे देखि नथि आमे जदि नुवा कथा एथरक जहा हेइ छी 24 निर्वाचन जहा हेइ छी निर्वाचन जहा हेइ छी ता केबे हे न त आपण जहा कहथले कि अनेक गुडीए गोलमाळिया परिस्थिति सत्वे ई केवल आमे जगतसिंहपुर कथा कहुनांती एथरक 24 निर्वाचन रे जो अवस्था आमे देखि छंती जो दळडिया पर्व आमे देखि छंती तलो लोकको पाखरे गोडी कन्फ्यूजन क्रिएट होवा स्वाभाविक कथा बहुत जगह देखुंट कि चिन्ह एवं प्रार्थी को लेकर लोक कन्फ्यूजन रही आम टे आपको ये चित्र देखापे चाहिए संध्याराणी दास जी प्रार्थी रही बीजेडी तरफ से प्रतिक्रिया नाप चेषा करवा समीक्षा रोचान मो सहयोगी आम सहित समीक्षा आप जहाँ को सूचना दूसरे संध्याराणी दास आसी पहुँचुंट बर्तमान बूथ निहाती भाव में वर्तमान जे सांगठनिक संपादक रही प्रणव प्रकाश दास माँ कोरेरु ठिया होती तेणु बीजेडी तरफ वर्तमान भोट दबापाई भोट दान केन्द्र को आसी भोट दबा को जाऊँ आसला जहाँ जना पड़े प्रतिक्रिया आम नहीं जावा 118 नंबर बूथ रे से भोट देबे आपण सीधा सड़क चित्र देखि पारचंती ये होची जाजपुर रे जोटी तांको घर पाखरे सखी भोट दान केन्द्र रे से भोट देबा को आसीचंती एवं ये सीधा सड़क चित्र आपण को आमे देखि पारचु जे संध्याराणी दास जे की कोरेरु प्रार्थी होचंती बीजेडी रु एवं प्रणव प्रकाश दास जे की सांगठनिक संपादक बीजेडी रो तांको मां रही भोट दान चली भोट दान पर आम सविशेष तथ्य आपंक दे पारिबू जे किभली भाव में सुरखुर रे प्रकृत रे चली जहाँ खरा को आखि आगे रखी विभिन्न व्यवस्था कर दहीपाणी ठारु आरंभ करी ओआरएस एवं फैन रो व्यवस्था कर जो भाई भाव में लोक किसी असुविधा हम ना पूरा सामियाना दि जा साधारण भाव में जो मैंने भोट देवा आस मन खुशी रे जाउचंती काहेकि ना केन्द्र रे विभिन्न प्रकार व्यवस्था करा जायछि जेहेतु ये होची सांगठनिक संपादक प्रणव प्रकाश दास को बूथ लोकंक मध्ये सेतिक उत्साह रहिछि एवं सबु कर्मी तांकर पूरा जगी की रहिछन्ती कोनोसी प्रकार अघटन न हो पुलिस फोर्स मध्ये रहिछन्ती कोनोसी अघटन न हो एवं किभलि भाबरे सुरखुर रे वोट दान चालू तो निहाती भाव में कौटी ना कौटी आम देखि पारुचे जे बूथ रे विभिन्न प्रकार श्रेणीर लोक भोट दबा को आसुचंती एवं पिलाठारु बुढ़ा पर्यंत समस्ते इटी भोट दान करुचंती 118 एवं 19 दुईट बूथ रे भोट दान चली जो रही संध्याराणी दास जी कि कोरेर विधायक प्रार्थी होती से होती प्रणव प्रकाश दास जी कि सांगठनिक संपादक बीजेडी माँ रही पुलिस फोर्स घन घन तनाघन सुरक्षा व्यवस्था मध्य भोट दान चली कि ना से व्यवस्था को देखिपे वर्तमान संध्याराणी दास भोट दे बाहर को आसला आम तर प्रतिक्रिया नहीं पार कि भाव आप देखिपे ये हूँ 108 नंबर बूथ जोटी की संध्याराणी दास भोट दान एवं सुरखुर रे व्यवस्था करा जाए सुरखुर रे सबु भोट दाता माने भोट दे कि जाउछन्ती जो भाव असह्य ताती गुड़गुड़ी जोगु
ଲୋକଙ୍କ ମଧ୍ୟରେ ଅସହ୍ୟ ଅସ୍ୱାଭାବିକ ପରିସ୍ଥିତିକୁ ଏଡ଼ାଇବା ପାଇଁ ଫ୍ୟାନ୍ର ବ୍ୟବସ୍ଥା କୁହନ୍ତୁ, ଦହିପାଣିର ବ୍ୟବସ୍ଥା କୁହନ୍ତୁ, ORS ଏବଂ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ। ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଅସହ୍ୟ ତାତି ଯୋଗୁଁ ଅନେକ ଭୋଟ୍ ଦେବାକୁ ଆସୁନାହାନ୍ତି, ତେଣୁ ସକାଳ ଟାଇମ୍ରେ ଟିକେ ଅଧିକା ଭିଡ଼ ଜଣାପଡ଼ୁଛି ବୁଥ୍ ଗୁଡ଼ିକରେ। ଆପଣ ଏ ସିଧାସଳଖ ଚିତ୍ର 108 ନମ୍ବର ବୁଥ୍ରେ ଯେଉଁଠି ସନ୍ଧ୍ୟାରାଣୀ ଦାସ ଯିଏକି କୋରେଇରୁ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ସେ ଭୋଟ୍ ଦାନ କରୁଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଯାଜପୁରର ଦୃଶ୍ୟ। ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଯିଏକି ସାଂଗଠନିକ ସମ୍ପାଦକ ରହିଥିଲେ ସେ ଭୋଟ୍ ଦେଇକି ଯାଇସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ମା ଭୋଟ୍ ଦେଉଛନ୍ତି। ଏବଂ କିଭଳି ଭାବରେ ଆପଣ ଏ ଚିତ୍ର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ତାଙ୍କ ଝିଅ ମଧ୍ୟ ସାଙ୍ଗରେ ଆସୁଛନ୍ତି ଭୋଟ୍ ଦେବା ପାଇଁ। ଇଏ ହେଉଛି ଯାଜପୁରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଯାଜପୁର ବୁଥ୍ର ଦୃଶ୍ୟ। 108 ନମ୍ବର ବୁଥ୍ରେ ତାଙ୍କର ମା ଭୋଟ୍ ଦେଉଛନ୍ତି ଏବଂ କେଉଁଠି ନା କେଉଁଠି ଇଏ ଗୋଟେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ବା ସାଧାରଣ ଲୋକମାନଙ୍କ ପାଇଁ ଇଏ ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକାଧିକ ଲୋକ ଭୋଟ୍ ଦେବାକୁ ଆସୁଛନ୍ତି ଖରାକୁ ଏଡ଼ାଇବା ପାଇଁ। ସକାଳୁ ପ୍ରାୟ ବୁଥ୍ ଗୁଡ଼ିକରେ ଭିଡ଼ ଜମିଛି ଏବଂ କେଉଁଠି ନା କେଉଁଠି ଖବର ଆସୁଛି ଯେ EVM କାମ କରୁନି। ନିହାତି ଭାବରେ ଇଏ ହେଉଛି ସାଙ୍ଗଠନିକ ସମ୍ପାଦକର ମା ଆପଣଙ୍କୁ ହାତ ଦେଖାଇ ନିହାତି ଭାବରେ ଭୋଟ୍ ଦେଲେ ବୋଲି ଯେଉଁ ଦେଖାଉଛନ୍ତି ତାହା ନିହାତି ଭାବରେ ସମସ୍ତଙ୍କ ପାଇଁ ଉତ୍ସାହର କଥା। ଏବଂ ସମସ୍ତେ କିଭଳି ଭାବରେ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖିପାରୁଥିବେ ଇଏ ହେଉଛି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସ। ଆମେ ସିଧାସଳଖ ତାଙ୍କଠୁ ଇଏ ନେବା। ବହୁତ ଖୁସି ଅଛି ଆଉ ମୋର ଯାଜପୁର କୋରେଇ ଜିଲ୍ଲା ସମସ୍ତେ ଭଲ ଆସିବେ। ମୁଁ କହିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବା, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଭୋଟ୍ ଦିଅନ୍ତୁ। ମୋତେ ବହୁତ ଖୁସି ଲାଗିଛି ଆଉ ଭୋଟ୍ ଦେଇଛି ବୋଲି ଆଉ ମତ ସ୍ଥାପିତ କରିଛି ବୋଲି ଆଉ ସମସ୍ତଙ୍କୁ କହିବି ଭୋଟ୍ ହେଉଛି ସମସ୍ତଙ୍କର, ତେଣୁ ଏଇଟା ସମସ୍ତେ ଭୋଟ୍ ଦେବା ଉଚିତ। ଯେତେ ଗୁଳୁମୁଳି ହେଉ, ଯେତେ ଗରମ ହେଉ, ଯେତେ ବର୍ଷା ହେଉ, ଏତେ ଥରେ ତ ଦେବ, ପାଞ୍ଚ ବର୍ଷ ଥରେ ସେତିକି କଷ୍ଟ କରିକି ଦେବାଟା ହିଁ ଖୁସିର କଥା। ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଯେ ଭୋଟ୍ ଦେଇକି ବିଲକୁଲ ବିଲକୁଲ କରୁଛନ୍ତି ସମୀକ୍ଷା ଆମକୁ ଇଏ ଯାହା ଚିତ୍ର ଦେଖାଉଥିଲେ କୋରେଇର ଯିଏ ରହିଛନ୍ତି ବିଜେଡ଼ିର ପ୍ରାର୍ଥୀ ଯିଏ ରହିଛନ୍ତି ସନ୍ଧ୍ୟାରାଣୀ ଦାସ, ସେ ତାଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ସପରିବାର ଆସିଥିଲେ ମତାଧିକାର ସାବ୍ୟସ୍ତ କରିକି ଯାଇଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆହୁରି ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା। ହଁ, ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ଆଜି ସମସ୍ତ ଲୋକ ସାମିଲ ହୋଇଛନ୍ତି, ଶାନ୍ତି ଶୃଙ୍ଖଳାରେ ଯାଇ ଭୋଟ୍ ଦେଉଛନ୍ତି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଇକି ଭୋଟ୍ ତାଙ୍କର ଦେଉଛନ୍ତି। କିଛି ଅସୁବିଧା କେଉଁଠି ଏପର୍ଯ୍ୟନ୍ତ ହୋଇନାହିଁ। କେଉଁଠି କାଁ ଭା ମେସିନ୍ ହେଉଛି, ସେ ମେସିନ୍ ସାଙ୍ଗେ ସାଙ୍ଗେ ଯାଇକି ପ୍ରଶାସନ ତରଫରୁ ଚେଞ୍ଜ କରାଯାଉଛି, ଇଲେକ୍ସନ୍ କମିଶନ୍ ତରଫରୁ ଚେଞ୍ଜ କରାହେଉଛି, କୌଣସି ଜାଗାରେ ଅସୁବିଧା ନାହିଁ। ମୁଁ ମଧ୍ୟ ମୋର ମତଦାନ କରିକି ଆସିଛି, କୌଣସି ଜାଗାରେ ଅସୁବିଧା ନାହିଁ, ଭଲରେ ଶାନ୍ତି ଶୃଙ୍ଖଳାରେ ଭୋଟ୍ ଚାଲିଛି। ମତଦାତାମାନେ ସେ ତାଙ୍କର ନିଜର ଅଧିକାର, ନିଜର ନାଗରିକ ଅଧିକାର ଅନୁସାରେ ସେମାନେ ଭୋଟ୍ ଦେବେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଗୋଟେ ମହାପର୍ବ, ସମସ୍ତେ ତାଙ୍କର ମତଦାନ ଦେଇଥାନ୍ତି ଏବଂ ମତଦାନ ଦେବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ମୁଁ ମୋ ନିଜ ବୁଥ୍ରେ 230 ନମ୍ବର ଆଜି ମୁଁ ମତ ସାବ୍ୟସ୍ତ କଲି ନିର୍ବାଚନ ପ୍ରକ୍ରିୟାରେ, ଏବଂ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସାଧାରଣ ଜନତା କିଭଳି ଭାବରେ ତାଙ୍କର ମତଦାନ ଦେଇପାରିବେ। ମୁଁ ସମସ୍ତଙ୍କୁ ନିବେଦନ, ସମସ୍ତେ ଘରୁ ଆସି
ଭୋଟ ଦାନକୁ ଆସନ୍ତୁ, ଏମଏଲଏ ଏମପି ଉଭୟଙ୍କୁ ଭୋଟ ଦିଅନ୍ତୁ। ଏ ପର୍ବରେ ସମସ୍ତେ ସାମିଲ ହେବା ଦରକାର, କାରଣ ଏହାଦ୍ୱାରା ଆମ ଦେଶର ଯେଉଁ ଆଗାମୀ ଭବିଷ୍ୟତ ପାଇଁ, ପାଞ୍ଚ ବର୍ଷ ପାଇଁ ଯେଉଁ ଯୋଜନା ଗୁଡ଼ିକ ହେବା ପାଇଁ ଇଏ ଏକ ପ୍ରୟାସ। ପ୍ରତ୍ୟେକ ବ୍ୟକ୍ତି ଆସି ଭୋଟ ଦେଇ ତାଙ୍କର ମତ ସାବ୍ୟକ୍ତ କରିବା ଉଚିତ। ଆଜି ସାଧାରଣ ଲୋକଙ୍କ ସହିତ ମୁଁ ଭୋଟ ଦେବା ପାଇଁ ଆସିଛି, ଏଇ ଜଷ୍ଟ ବୁଥ କେନ୍ଦ୍ରକୁ ଆସିଲି। ମୁଁ ଆଶା କରିବି ଆମ ଦେଶର ଗଣତନ୍ତ୍ରକୁ ସୁରକ୍ଷିତ ରଖିବା, ଆମ ଦେଶର ଏକତା ଅଖଣ୍ଡତାକୁ ସୁରକ୍ଷିତ ରଖିବା, ସେଥିପାଇଁ ଆମେମାନେ ସମସ୍ତେ ଭୋଟ ଦେବା। ଭୋଟ ଦେବା ହେଉଛି ଆମମାନଙ୍କର ଅଧିକାର, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଭୋଟ ଦେବା ଏବଂ ଆମ ଦେଶକୁ ସୁରକ୍ଷା। ଭୋଟ ଦେଇଛି ଏବଂ ଏଇଟା ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଚରଣ ଭୋଟ ହେଲା ଏବଂ ଏଥିରେ ସମସ୍ତେ ଭୋଟ ଚଢ଼ିକି ଭୋଟ ଦେଇଛନ୍ତି, ଯାଉଛନ୍ତି ଏବଂ ଏଇ ଯେଉଁ ପରମ୍ପରା ଗଣତନ୍ତ୍ର ବଞ୍ଚାଇ ରଖିବା ପାଇଁ ଏବଂ ତାର ଯେଉଁ ଲୋକମାନଙ୍କର ଯେଉଁ ସାବ୍ୟକ୍ତ କରିବା ପାଇଁ ଯେଉଁ ଲାଷ୍ଟ ଅଲମୋଷ୍ଟ ଟୁ ମନ୍ଥସ ଆଜି ଶେଷ ପର୍ଯ୍ୟାୟ ଚାଲିଛି ଏବଂ ମୁଁ ଭୋଟ ଦେଇକି ମୋତେ ବହୁତ ଖୁସି ଲାଗିଲା ଏବଂ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଗଣପର୍ବ ସାମିଲ ହୁଅନ୍ତୁ, ସାଧାରଣ ନିର୍ବାଚନରେ ସାମିଲ ହୁଅନ୍ତୁ, ଅନ୍ୟ ମୋତେ ସାବ୍ୟକ୍ତ କରନ୍ତୁ। ଆଜି ମୋର ସାତ ନମ୍ବର ବୁଥ୍ ମୋର ବିଧାନସଭା ଫଟୁଆନ ଆସି କନଫରେନ୍ସର ସାତ ନମ୍ବର ବୁଥ୍ର ମୁଁ ଆଜି ମୋର ମତଦାନ ଦେଲି ଏବଂ ପ୍ରଥମ କରି ଦେଲି। ଏଇଟା ପ୍ରଥମ ଷ୍ଟାର୍ଟିଂରେ ମୁଁ ପ୍ରଥମ ଦେଲି ଏବଂ ଯେହେତୁ ଗୁଳୁଗୁଳି ରହୁଛି, ସମସ୍ତଙ୍କର ଆଗ୍ରହ ରହୁଛି, ଶୀଘ୍ର ଟିକେ ସକାଳ ଟାଇମ୍ଟା ଟିକେ ଭିଡ଼ ନିଶ୍ଚିତ ଭାବରେ ରହିବ। ଯେତେ ବି 246 ନମ୍ବର ବୁଥ୍ରେ ଭୋଟର୍ସ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ ମୁଁ କରୁଛି ଯେ ସମସ୍ତେ ଭୋଟ୍ ଦିଅନ୍ତୁ, ସମସ୍ତେ ଭୋଟ୍ ଦିଅନ୍ତୁ ଏବଂ ନିଜର ମତକୁ ସାବ୍ୟସ୍ତ କରନ୍ତୁ। ଏଇଟା ଗୋଟେ ଆମର ଗଣତନ୍ତ୍ର ଗୋଟେ ଅଧିକାର, ଭୋଟ୍ ଦେବାର ଅଧିକାର ଆମକୁ ଦିଆହେଇଛି, ତେଣୁ ୟାଙ୍କର ମାଧ୍ୟମରେ ହିଁ ସରକାର, ଚାହେ ଓଡ଼ିଶା ହଉ କି କେନ୍ଦ୍ର ହଉ, ୟାଙ୍କ ମାଧ୍ୟମରେ ତିଆରି ହେବ। ବିଭିନ୍ନ ବୁଥ୍ରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ତାଙ୍କର ମତାଧିକାର ବି ସାବ୍ୟସ୍ତ କରିଛନ୍ତି ଏବଂ ଦିନ ବଢ଼ିବା ସହିତ ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ମତଦାତାମାନେ ମତଦାନ କେନ୍ଦ୍ର ଆଡ଼କୁ ମୁହାଁଇବେ, ଏ ଆଶା ଅନୁମାନ କରାଯାଇଛି।